दर्शक बंधु आज आम प्रणाम ओडिशार अतिथि होती दुईज निर्देशक एकाधिक सिनेमा निर्माण करी से साउंटी लोकप्रियता ता भितर रही डालचीनी कथा कहतु चरित्र ए कप अफ मुनसुन तेरे बास्तव घटना को सिनेमारे प्रदर्शित करी से दर्शकों प्रिय भाजन हो पारिछन्ते जड़े हेले पिनाकी सिंह एवं सिसिर कुमार साहू चलंतु तांको स्वागत करिबा कार्यक्रम आगक नबा पिनाकी एवं सिसिर आपन दुई जन स्वागत आम कार्यक्रम प्रणाम थैंक यू केमती अछन्ते दुई जन मॉर्निंग टाइम बहुत बढ़िया गोटे मैंने कहा जाए ना गोटे डायरेक्टर हिसाब से सब दायित्व आपण थे बहुत मानते प्रेशर में आप दुई जन एबे तो आम देखु गोटे कोविड टाइम कोविड सिचुएशन कोविड पैंडेमिक समय ता भितर टाइम बाहर करके आम कार्यक्रम को आसवा एवं गोटे प्रेशर भितर सब आपंती केमती चली जो जर्नीटी देखो गत मार्च टू तो पुणी लॉकडाउन शटडाउन सब होगा एवं पुणी खोलीगला किसी मसे हो बोध हुए सरकार पुणी खोल देते सुटिंग परमिशन नाला जाना परमिशन मिली तो समस्ते इंडस्ट्री समस्ते जो काम गुड़ा सब पेंडिंग था सब रिज्यूम होता है आम प्लानिंग करुच्छ कि आमर जो पेंडिंग काम गुड़ाकला से गुड़ाक नुआ प्रोजेक्ट उपर काम चलती प्री प्रोडक्शन चलती आई मंथ ये मंथर मिड रु कि फिल्म सुट कर प्लां कर फर्स्ट अफ अल थैंक यू फर इनवैटिंग अस् प्रणाम ओडिशा को एंड बेस्ट विशेष फर नंदीघोष टीवी तो बहुत प्रेशर रोची जेहेतु कि से जमती कहले सिसिर जे लॉकडाउन हो जामर जहाँ भी प्लानिंग थिला ऑन फ्लोर जीवार से सब पुणी पेंडिंग होगा देन पुणी गोटे यूनाइट हो कि समस्त क्रू को यूनाइट करी ऑन फ्लोर जीवार से प्रेशरटा एवं जाए भी चली तो मोस्ट प्रोबेबली आम यही मंथ एंड आड़को ऑन फ्लोर जीवु गोटे प्रोजेक्ट जदि आम पिनाकी कथा देखा बहुत कम झीओं क्षेत्र में देखा जाए जदि आम कह निर्देशिका हिसाब से कितु आपड़ कहीं लाइन टी आप चूज कले आज ए डायरेक्टर एज ए डायरेक्टर बिका मुझेपर मैंने मोर फर्स्ट ए लाइन को आसवर हूँ मु एज ए चाइल्ड आर्टिस्ट भी थी मु किसीटा मानने थिएटर चाइल्ड आर्टिस्ट जो थी थिएटर करूली कि मु सीरियल्स भी करी बट दूरदर्शन से थिला तो जिते बड़े मुझे जानली जिते बड़े से टाइम मोर मानने से जो छोट पिलार बुद्धि जे मत कहीं से एक्टिंग एटा जी अट्रैक्टिव करूँ ना रादर दैन जो जो मैंने कमांडिंग करूँगे जमती कि डायरेक्टर हूँ कि डीओपी कि साउंड रिकॉर्डिस्ट जो मैंने बाहर था मैंने ऑफ स्क्रीन तो से मानकर जो कमांडिंग नेचरटा से मत बहुत अट्रैक्ट करता से मे भी मुझे कौन जानी मुझे भावी कि कौन ऑन स्क्रीन आसीबा अपेक्षा आपन को ऑफ स्क्रीन रही के काम करबा को बेसी पसंद देन मु जते बेले धीरे धीरे बढ़िला एंड मु 10th पास कली देन द 10th कला परे तो पुणे ओडा आसी जाए ना जे कोन करा जीव आगु को कोन नाही आगु को इन द सेंस कि मोर सेमती किछि भी नथिला जे कि घर रो भी प्रेशर नथिला जे नहीं ते लाइन को जीवार छ के से लाइन को सेमती भी किछि भी टोटली मो इयर इज कंप्लीटली डिफरेंट तो मुझा चाहूली मुझ फिल्म स्कूल जीवा जावाप चाहूली तो मो बाबा माँ समस्ते मत राजी होते सपोर्ट करते हाँ ठीक अच्छे तो जहाँ इच्छा तुम से कर तो मत फिल्म स्कूल मो विजु पट्टनायक फिल्म एंड टेलीविजन इनिट्यूट रू पास तो से तापर द नेक्स्ट द जर्नी स्टार्ट मो एज दुईज मिसिक आरंभ करते ये इन द सेन्स कि मु मैंने आम आफ्टर वी आर सेम बैच तो आफ्टर 2011 पास आउट पर सिसिर शिफ्ट हो गले मुंबई को एंड मुठी ओडिशा एंड कोलकाता एज ए फ्रीलांसर एडिटर काम करी देन 2017 वी हैव डिसाइडेड कि आम ओडिशा रे सेटल होकि एंड ओडिया फिल्म ओके प्रथम आप विजुअल एडिटर हिसाब से कम करते परवर्त समय चिंता कले कि आप निर्देशिका हे जदि सिसिर कथ आम कह आरंभ आप निर्देशक हिसाब से कम कर असिस्टेंट डायरेक्टर भाव में बिल्कुल मुझे कहबी कि जो पास आउट 2011 स्टार्टिंग जो मुंबई में जाम कली दुई वर्ष तो किसी कम ही मिललानी से मैंने किसी भी नहीं पूरा सैलेंट भाव वन इयर आउ रही भाव थ्री इयर आउ गए कोर्स भी करके सो किसी कम मिलना दुई वर्ष जाए बिलकुल ताभर मुझे जेहतु एडिट में पास आउट थी फिल्म एडिट फिल्म स्कूल रू सो एडिट में किसीटा कम स्टार्ट करी से देन पढ़ला बेले मो डिरेक्शन अलरेडी मोर फोकस डिरेक्शन एक्चुअली
ସୋ ଏଡିଟିଂଟା ହେଉଛି ଗୋଟେ ମାନେ ଇମାଜିନେସନ୍ ଅଫ୍ ଦ ଡିରେକ୍ଟର ଆକ୍ଚୁଆଲି କ'ଣ ଏକ୍ଜାକ୍ଟଲି ରହିବା ଦରକାର ଫିଲ୍ମ ଯେଉଁ ଆଉଟପୁଟ୍ ଦେଖୁଛନ୍ତି ଆପଣ ସେଇଟା ଆଫ୍ଟର ଗୋଟେ ମେକାନିକାଲ୍ ଷ୍ଟୋରି ଟେଲିଂ ହେଉଛି ରାଇଟିଂ ଆଉ ଏଡିଟିଂ ଦିଜାର ଆକ୍ଚୁଆଲି ଇକ୍ୱାଲ୍ ସେ ଦୁଇଟା ଡିପାର୍ଟମେଣ୍ଟ ସୋ ଏଡିଟିଂଟା ଗୋଟେ ଡିରେକ୍ସନ୍କୁ ଡିରେକ୍ଟରକୁ ଗୋଟେ ଫୋକସ୍ କରାଇକି ଆପଣଙ୍କୁ କ'ଣ ଦରକାର କେତେ ଦରକାର ଆଉ କ'ଣ କରିପାରିବା ଇମୋସନ୍ କେତେ ଦରକାର ଡ୍ରାମା କେତେ ଦରକାର କ'ଣ ତା ଭିତରେ ଇନଗ୍ରିଡ଼ିଏଣ୍ଟସ୍ ରହିପାରିବ କେଉଁ ଆସ୍ପେକ୍ଟରୁ ସିନେମାଟା ଆପଣ ବନେଇପାରିବେ କେଉଁ ପ୍ରସ୍ପେକ୍ଟରୁ ହେଇପାରିବ ତ ଏଡିଟିଂଟା ଗୋଟେ ଇକ୍ୱାଲ୍ ଟୁ ଡିରେକ୍ସନ୍ର ଆଜି ପର୍ଯ୍ୟନ୍ତ ବଡ଼ ବଡ଼ ଡିରେକ୍ଟର ଦେଖିଥିବେ ମ୍ୟାକ୍ସିମମ୍ ସବୁ ଏଡିଟର୍ ହିଁ ବିକମ୍ ଡିରେକ୍ଟର ହେଇଛନ୍ତି କିନ୍ତୁ ଆପଣ ଅନେକ ବଲିଉଡ୍ ଫିଲ୍ମରେ ମଧ୍ୟ କାମ କରିଛନ୍ତି ଆସିଷ୍ଟାଣ୍ଟ ଡିରେକ୍ଟର ହିସାବରେ କାମ କରିଛନ୍ତି ଆସିଷ୍ଟ କରିଛନ୍ତି ଷ୍ଟ୍ରଗଲ୍ ଥିଲା ଲାଇଫ୍ ଯେମିତି ଆପଣ କହୁଥିଲେ କି 2 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ସେଇଠି ଗଲା ପରେ କିଛି କାମ ହିଁ ମିଳିନଥିଲା ମାନେ ଯେଉଁମାନଙ୍କ ଫିଲ୍ମ ଦେଖି ଆମେ ଇନସ୍ପାୟାର ହେଉଛନ୍ତି ଫିଲ୍ମ ସ୍କୁଲରେ ଆପଣଙ୍କର ବହୁତ କଣ୍ଟ୍ରିର ବହୁତ ଲାଙ୍ଗୁଏଜ୍ର ଇଟାଲିଆନ ଇରାନିଆନ ସିନେମା ଦେଖୁଛନ୍ତି ବଲିଉଡ୍ର ବହୁତ ବଡ଼ ବଡ଼ ଡିରେକ୍ଟରମାନଙ୍କ ଫିଲ୍ମ ଦେଖୁଛନ୍ତି ସେଇମାନଙ୍କ ସେଠି ସେଇ ଇଣ୍ଡଷ୍ଟ୍ରିକୁ ପଶିଲା ପରେ ଆପଣଙ୍କୁ ଲାଗିଯିବ ପ୍ରାକ୍ଟିକାଲ୍ଟା ଆକ୍ଚୁଆଲି ସେମାନେ ଯେଉଁ ଯାଏ ପହଞ୍ଚିଛନ୍ତି କ୍ୟାମ୍ପସ୍ ଭିତରେ ସେଇଟା ଲାଗେ ଯେ ହଁ ଆମେ ଗୋଟେ କ'ଣ କରିପକାଉ କିନ୍ତୁ ପ୍ରାକ୍ଟିକାଲ୍ ଯେତେବେଳେ ଆସିବେ ସକାଳେ ଆପଣ ଉଠିକି 10ଟାରେ ମେସେଜ୍ କରିବେ ଲୋକଙ୍କୁ ଗୁଡ୍ ମର୍ଣ୍ଣିଂ ସାର୍ ଆଇ ଏମ୍ ଫ୍ରମ୍ ଓଡ଼ିଶା ଏଫ୍ଟିଆଇ ଇଏ ସିଏ ଗୁଡ଼ାଏ ମେସେଜ୍ କରିବାକୁ ପଡ଼େ ସୋ ସେଇ ଭିତରେ କିଛି ଲୋକ ରିପ୍ଲାଏ ଆସେ ଯେଉଁଗୁଡ଼ା ଆଜି ପର୍ଯ୍ୟନ୍ତ ରିପ୍ଲାଏ କିଛି ଲୋକଙ୍କୁ ଆସିନି ବହୁତ ଲୋକ ମିଟ୍ କରିବାକୁ ଡାକିଛନ୍ତି ବହୁତ ଲୋକ ଡାକିବି ନାହାନ୍ତି ତ ତା ଭିତରେ 2 ବର୍ଷ ପଳେଇଲା ମାନେ ବିଲକୁଲ ପଳେଇଲା ସମସ୍ତେ ପଚାରୁଛନ୍ତି ୟାର କ'ଣ ହେଉଛି କିଛି ନାହିଁ ବଲିଉଡ୍ ଯାଇଛି ବଲିଉଡ୍ ଗୋଟେ କେତେ ବଡ଼ କଥା ମାନେ ୱାର୍ଲଡ୍ରେ ଗୋଟେ ବଲିଉଡ୍ ଗୋଟେ ବହୁତ ବଡ଼ ଇଣ୍ଡଷ୍ଟ୍ରି ନାଇଁ ସେଇଟା ସମସ୍ତଙ୍କ ପାଇଁ ସ୍ୱପ୍ନ ଥାଏ ସେ ଜାଗାଟା ବହୁତ ଜଣ ଯାଇକି ସେଠି ସ୍ୱପ୍ନକୁ ସାକାର କରିଛନ୍ତି କିଛି ଜଣ କିଛି ଶିଖିକି ମଧ୍ୟ ଫେରି ଆସିଛନ୍ତି ନିଜ ଜାଗାରେ କରିଛନ୍ତି ସେଇଟା ଆପଣଙ୍କର ଆଖିଟାକୁ ବହୁତ ଖୋଲିଦିଏ ମାନେ ଆପଣ ବହୁତ ବଡ଼ ସ୍କେଲର ଲୋକଙ୍କ ସାଙ୍ଗେ କାମ କରିବେ ବହୁତ ବଡ଼ ଲୋକଙ୍କ ସାଙ୍ଗେ ବସିବେ ଉଠିବେ ମିଶିବେ ସେଇ ଯେଉଁ ଏକ୍ସପିରିଏନ୍ସଟା ଦେଖ କ୍ରିଏଟିଭ୍ଟା ଆପଣ କାହା ସାଙ୍ଗେ କାମ କଲେ ତାଠୁ ଆପଣ ଚୋରେଇ ନେଇପାରିବେନି ଯାହାକୁ ବି ଆସିଷ୍ଟ କରନ୍ତୁ ଆପଣ ଆପଣ ଜେମ୍ସ କ୍ୟାମେରନ୍ କରନ୍ତୁ ଆପଣ ମାର୍ଟିନ୍ ସ୍କୋରସେସ୍ କରନ୍ତୁ ଆପଣ ଆଶୁତୋଷ ଗୁୱାରିକର କରନ୍ତୁ କିମ୍ବା ରାଜକୁମାର ହିରାନୀଙ୍କୁ କରନ୍ତୁ କିନ୍ତୁ ଯେତେ ଦିନ ମଧ୍ୟ ଆପଣ ବାହାରେ ରହିଥିଲେ ସେ ଏକ୍ସପିରିଏନ୍ସ କେମିତି ରହିଛି ଯଦିଓ 2 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ କାମ ମିଳିନଥିଲା ତାପରେ ଆପଣଙ୍କୁ କାମ ମିଳିଲା କାମ ଆରମ୍ଭ କରିଲେ କ'ଣ ସବୁ ଶିଖିବାକୁ ପାଇଲେ ସେଇ ସେଇ ଯେଉଁ ଲର୍ଣ୍ଣିଂଟା ରହିଲା ଦେଖନ୍ତୁ ଆମେ ତ ଥିଓରି ପ୍ରାକ୍ଟିକାଲ୍ ଯାହା ଆମେ ପଢ଼ୁ 3 ଇୟର୍ କୋର୍ସରେ ଫିଲ୍ମ ସ୍କୁଲରେ ତାପରେ ଯେଉଁ ପ୍ରାକ୍ଟିକାଲ୍ ନଲେଜ୍ଟା ରୁହେ ଯେଉଁଠିକି କ୍ରାଉଡ୍ ଥାଆନ୍ତି ମାନେ ଟୋଟାଲ୍ ୟୁନିଟ୍ରେ ଥାଏ 350-350 ଲୋକ ରୁହନ୍ତି ବଡ଼ ଫିଲ୍ମ ଗୁଡ଼ାକରେ ବଲିଉଡ଼୍ରେ ତ ସେମାନଙ୍କର ଯେଉଁ ଏକ୍ସପିରିଏନ୍ସଟା ଲର୍ଣ୍ଣିଂଟା ଇନ୍ ଦ ସେନ୍ସ କି ଆପଣ ହାଉ ଟୁ ହ୍ୟାଣ୍ଡେଲ୍ ଏ ଟିମ୍ ମାନେ ଆକ୍ଚୁଆଲି ଆପଣ କ୍ରିଏଟିଭ୍ଟା କେଉଁଠି ବସିକି କାହା ପାଖରୁ ଶିଖିପାରିବେନି ଆପଣ ତାର ମ୍ୟାନେଜମେଣ୍ଟଟା ଶିଖିବାକୁ ପଡ଼ିବ ଏକ୍ଜାକ୍ଟଲି ଅରିଜିନାଲିଟିଟା ଆପଣ ନିଜ ଭିତରୁ ପାଇବେ ଆପଣ କାହା ସାଙ୍ଗେ କାମ କଲେ ତାର ସିଏ କ'ଣ କରୁଛନ୍ତି ସିଏ କ'ଣ ନାହିଁ ସେଇଟା ଆମେ କେବେ କରିପାରିବାନି ବିକଜ୍ ଅଫ୍ ତାଙ୍କର ଇଣ୍ଡିଭିଜୁଆଲ୍ ଥଟ୍ ଅରିଜିନାଲ୍ ତାଙ୍କର ଆଇଡ଼ିଓଲୋଜି ତାଙ୍କ ଆଇଡ଼ିଆରେ ସିନେମାଟା ବନାନ୍ତି ଆପଣ ସେଠି ଏଇଆ ଶିଖିପାରିବେ ଯେ ତାଙ୍କର ମାନେ ସିଏ କେଉଁ କେଉଁ ଲଜିକ୍ରେ କାମ କରୁଛନ୍ତି ସେ କେମିତି ମେକିଂ ଷ୍ଟାଇଲ୍ କ'ଣ କେମିତି ପ୍ରୋସେସ୍ ରୁହେ ଫିଲ୍ମ ମେକିଂଟା ଏଇଗୁଡ଼ାକ ଲର୍ନ କରିବାର ଜିନିଷ ଯେଉଁଟାକି ବହୁତ ହେଲ୍ପ କରିଛି ମାନେ ଇନ୍ଦ ମୁଁ କହିବି କି ଯଦି ମୁଁ ଆଶୁତୋଷ ଗାରିକରଙ୍କ ସାଙ୍ଗରେ କାମ କରିନଥାନ୍ତି ତାଙ୍କ ସାଙ୍ଗରେ ମେ ବି ମୋତେ ଆଜି କାମ ମିଳିଥାନ୍ତା ନ ମିଳିଥାନ୍ତା ଗୋଟେ ଗଡ୍ ଫାଦର୍ ଲାଇକ୍ ମାନେ ମୁଁ ତାଙ୍କୁ ମାନେ କି ତାଙ୍କ ନାଁରେ ହିଁ ମୋତେ ଆଜି ଯାହା ମାନେ ଆମକୁ କାମ ମିଳୁଛି ସେମାନଙ୍କ ସହିତ କଣ୍ଟାକ୍ଟରେ ଅଛନ୍ତି ଆପଣ ବିଲକୁଲ ବିଲକୁଲ ତା କିନ୍ତୁ କିନ୍ତୁ ଆଉ ତ ଆସିଷ୍ଟ କରିବା ମୁଁ ଛାଡ଼ିଦେଲିଣି ବାକି ବାକି ମହେଞ୍ଜୋଦାର ଉପରେ ତାପରେ ସିଏ ସେକେଣ୍ଡ ଫିଲ୍ମ ଷ୍ଟାର କରିଥିଲେ ପାନିପଥ ଯଦି ଦେଖିଥିବେ ଠିକ୍ ଅଛି କିନ୍ତୁ ଯେମିତିକି ଆପଣଙ୍କର ପାସ୍ ଆଉଟ୍ ପରେ ତ ଆପଣ ଏଇ ଆସିଷ୍ଟାଣ୍ଟ ଡିରେକ୍ଟର ହିସାବରେ କାମ କରିବା ଆରମ୍ଭ କରିଦେଇଥିଲେ ଏବଂ ପିନାକୀ ଯେମିତି କହୁଥିଲେ କି ଆପଣ ପ୍ରଥମେ ଭିଜୁଆଲ୍ ଏଡିଟିଂ କରୁଥିଲେ ତା ପରବର୍ତ୍ତୀ ସମୟରେ ଆସିଲେ ତ ଏଇ ନିର୍ଦ୍ଦେଶନା କ୍ଷେତ୍ରରେ ଆପଣ 2017 ହିଁ ପାଦ ଦେଲେ ନା ତା ପୂର୍ବରୁ ହଁ 2017 ହିଁ ଆମେ ଯେତେବେଳେ ଏଠି ସେଟଲ୍ ହେବା ପାଇଁ ମାନେ ଡିସିସନ୍ ନେଲୁ ତ ଆମେ ଏଠି ଆମେ କାମ କରିଛୁ ଯାହା ବାହାରେ କିନ୍ତୁ ଏଠି ଆମକୁ କିଏ ଚିହ୍ନିଛି ମାନେ ଆମେ ଆମେ କ'ଣ କରିଛୁ ଆମେ କ'ଣ କରିପାରିବୁ ସେଇଟା ତ କେହି ଜାଣିନଥିଲେ ନା ତ ଆମେ ଇଣ୍ଡିପେଣ୍ଡେଣ୍ଟଲି ଗୋଟେ ଫିଲ୍ମ ନିଜେ ବି ପ୍ରଡ୍ୟୁସ୍ କରିଥିଲୁ ଆଣ୍ଡ ଡିରେକ୍ଟ ବି କରିଥିଲୁ ଯେଉଁଟା ଫର୍ଚା ସେଇଟା ଆପଣ ଲାଷ୍ଟ ସର୍ଟ ଫିଲ୍ମରେ ଆମର ସେଇଟା ମାମିରେ ସିଲେକ୍ଟ ହେଇଥିଲା 2017 ଆଣ୍ଡ ତାପରେ ଧୀରେ ଧୀରେ ସେଇ ସେଇଟା ହିଁ ଆମକୁ ଏକ୍ସପୋଜ୍ ଦେଲା ଯେ ଏମାନେ ଏମାନେ 2 ଜଣ କିଛି କିଏ ଅଛନ୍ତି ଯେଉଁମାନେ ଫିଲ୍ମ କରୁଛନ୍ତି ତାପରେ ଆମେ ସ୍ୱାହା କରିଲୁ 2019 ଯେଉଁଟା ଆମର କ୍ୟାନ୍ସ ସର୍ଟ କର୍ଣ୍ଣର ଯେଉଁ କ୍ୟାନ୍ ସ୍ୱାହା ହଁ ସେଇଠି ସିଲେକ୍ଟ ହେଇଥିଲା ସେଇଠିକି ଆମକୁ ଇନଭାଇଟ୍ ବି କରାଯାଇଥିଲା ଫର୍ଷ୍ଟ ଫିଲ୍ମ ଆପଣଙ୍କ 2 ଜଣଙ୍କର ଡିରେକ୍ସନରେ ଫର୍ଷ୍ଟ ଫିଲ୍ମ କେଉଁଟା ଡିରେକ୍ସନ ଯଦି ଫାଷ୍ଟ ଫିଲ୍ମ ଥିଲା ଆମର ଚରିତ୍ର ଚରିତ୍ର ଆଚ୍ଛା ଚରିତ୍ର ହଁ ଫାଷ୍ଟ ଡୁ ଆମେ ଷ୍ଟାର୍ଟ କଲୁ ସେଇଠୁ
ସେଟାକୁ ବେଶ ପସନ୍ଦ ମଧ୍ୟ କରିଥିଲେ ଦର୍ଶକ। ହଁ ବିଲକୁଲ, ବହୁତ ଲୋକ ମାନେ ମୁଁ ତ କହିବି କି ଏଇଟା ଗୋଟେ ମାନେ ଏମିତି ଗୋଟେ ବହୁତ ମହାନ ସିନେମା ବି ନୁହଁ ମୁଁ କହିବିନି। ନାଇଁ କିନ୍ତୁ ଟ୍ରେଲରରୁ ଆମେ ଯେତିକି ଦେଖିଛୁ ଲୋକଙ୍କର ମାନେ ନଜରିଆ ଟିକେ ବଦଳିଗଲା, ମାନେ କି ଓଡ଼ିଶାରେ ବି ଏମିତି ଗୋଟେ ଫିଲ୍ମ ଆସିପାରୁଛି। ତାର ପିକ୍ଚରାଇଜେସନ ଆମେ ଦେଖିଥିଲୁ ଏକଦମ ବଲିଉଡ ଟାଇପ୍ର ଥିଲା, ତାର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କଥା କୁହନ୍ତୁ, ଯୋଉ ଷ୍ଟାର କାଷ୍ଟ ମଧ୍ୟ ଥିଲେ, କେମିତି ଏଇସବୁ ଆଇଡିଆ ଆପଣଙ୍କ ମାନେ ମନକୁ କେମିତି? ଦେଖନ୍ତୁ ଆପଣ ଦେଖନ୍ତୁ ଏଇ ଯୋଉ କ୍ରିଏଟିଭ ଫିଲ୍ଡ ଅଛି, ଆପଣ ଯଦି ନିଜର ଆଇଡେଣ୍ଟିଟି ଗୋଟେ ତିଆରି କରିବେନି, ଆପଣ ଯେକୌଣସି ଫିଲ୍ମ ମେକର ୱାର୍ଲଡ ଦେଖନ୍ତୁ, ତା ନିଜର ଗୋଟେ ଟେଷ୍ଟ ଥାଏ। ସେ ଫିଲ୍ମ ମେକର ସେ ତାର ଲୁକ୍ ଆଣ୍ଡ ଫିଲ୍, ତାର ଷ୍ଟୋରି ଟେଲିଂ, ତାର କାହାଣୀ ବାଛିବା, ତାର କ୍ୟାରେକ୍ଟର ବାଛିବା, ତାର ନିଜର ଇଣ୍ଡିଭିଜୁଆଲ ଆଇଡିଆକୁ ନେଇକି ସେ ଫିଲ୍ମଟା କରନ୍ତି ସମସ୍ତେ। ସୋ ଆମେ ବି ଟ୍ରାଏ କଲୁ କି ଆମେ ଗୋଟେ ଡିଫରେଣ୍ଟ କ'ଣ ହେଇପାରିବ। ଆମେ ତ ଏଠି ସବୁବେଳେ ସେଇ ଗୋଟେ ପାଟର୍ଣ୍ଣର ମାନେ କାହାଣୀ ଚାଲିଛି, ଜନର ଏକ୍ସପେରିମେଣ୍ଟ ନାହିଁ ଆମ ଲାଙ୍ଗୁଏଜ୍ରେ। ତ ଆମେ କଲୁ କି ଆମ ଯେଉଁ ବଜେଟ୍ ଯାହା ଥିଲା ତା ଭିତରେ ଆମେ କେମିତି ଗୋଟେ ଭଲ ଷ୍ଟୋରିଟେ ଆମେ ତିଆରି କରିପାରିବୁ, ଯେଉଁଠିକି କ୍ୟାରେକ୍ଟରର ଇମ୍ପୋର୍ଟାନ୍ସ ଥିବ, ଯେଉଁଠି କ୍ୟାରେକ୍ଟରକୁ ନେଇକି ଆପଣ ଫିଲ୍ମଟାକୁ ଦେଖିବେ ବା ଷ୍ଟୋରିଟାକୁ ଦେଖିଲେ କ୍ୟାରେକ୍ଟରଟା ବୁଝିବେ, କି କ୍ୟାରେକ୍ଟରକୁ ଦେଖିଲେ ଫିଲ୍ମଟା ବି ବୁଝିବେ। ତ ସେଇ କାଇଣ୍ଡର ଷ୍ଟୋରିଟା ଆମେ ଏକ୍ସପେରିମେଣ୍ଟ କଲୁ। ଦେନ ଦେଖନ୍ତୁ ଫିଲ୍ମଟାକୁ ଦେଖିବା ପାଇଁ ଯେଉଁ ଲୁକ୍ ଆଣ୍ଡ ଫିଲ୍ କଥା କହିଲେ ଆପଣ, ସିନେମାଟିକ୍ ଲାଗିଲା, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ଏସବୁ ଜିନିଷ, ଏଇଟା ହେଉଛି ଫିଲ୍ମର ଭାଇଟାଲ ଆସ୍ପେକ୍ଟ ଗୁଡ଼ାକ। ଏଇଟାକୁ ଛାଡ଼ିକି ଆପଣ ଫିଲ୍ମ କରିପାରିବେ ନାହିଁ। ଆପଣ ସିନେମାଟିକ୍ ଯେଉଁ ରହୁଛି ସିନେମାଟା, ଏଇଟା ହେଉଛି ତା ଲୋକେସନ୍ ଗୋଟେ ବଡ଼ ମ୍ୟାଟର କରେ, କଷ୍ଟ୍ୟୁମ୍ ମ୍ୟାଟର କରେ, ମେକଅପ୍, ହେୟାର ଷ୍ଟାଇଲ ଏଗୁଡ଼ା ସବୁ ମ୍ୟାଟର କରେ। ନାଇଁ କିନ୍ତୁ ସେ ଟ୍ରେଲର ଏକଦମ ବଲିଉଡ ଟାଇପ୍ର ଥିଲା, ଏଇଗୁଡ଼ାକ ତାର ଆସ୍ପେକ୍ଟ, ଏଇଗୁଡ଼ାକ ହିଁ ଆପଣ ଧ୍ୟାନ ଦେଲେ ଅଟୋମେଟିକାଲି ସେଇଟା ସେ ହିଁ ଟେଷ୍ଟ ଆସିବ। ଆପଣ ଯେମିତି କହୁଥିଲେ କି ଆପଣ ଓଡ଼ିଶା ଆସିବା ପଛରେ ବି କିଛି ଗୋଟେ କାରଣ ରହିଛି, ଯେମିତି କି ସେଥିରେ ଓଡ଼ିଆ ତଡ଼କା ବର୍ତ୍ତମାନ ସମୟରେ ଯେଉଁ ଫିଲ୍ମ ଆସୁଛି ସେଥିରେ ମିଳୁନି, ଆପଣ ସେଇ ଫିଲ୍ମ ଏଥିପାଇଁ ଆଣୁଛନ୍ତି ଦର୍ଶକଙ୍କୁ ସେ ଓଡ଼ିଆର ସ୍ୱାଦଟା ଦେବା ପାଇଁ, କେମିତି କ'ଣ ଚିନ୍ତା କରିଛନ୍ତି? ଦେଖନ୍ତୁ ଆମେ ଆମର ଫାର୍ଷ୍ଟ ମୋଟୋ ହେଉଛି ଯେ ଏଠି ଫିଲ୍ମ କରିବାର ବଡ଼ କଥା ହେଉଛି, ବଡ଼ କଥା ହେଉଛି ଆମ ଓଡ଼ିଆ ଲାଙ୍ଗୁଏଜ୍ଟା ଏକ୍ସପ୍ଲୋର୍ ଏକ୍ସପୋଜ୍ ହେଇନି ଏତେ, ଓଡ଼ିଆ ଲାଙ୍ଗୁଏଜ୍ର ଓଡ଼ିଆ ଷ୍ଟୋରି ଗୁଡ଼ାକ ଏକ୍ସପ୍ଲୋର୍ ଏକ୍ସପୋଜ୍ ହେଇନି, ଏହାର ଲୋକେସନ୍ ପ୍ରପର୍ ୟୁଟିଲାଇଜ୍ ହେଇନି। ସେ ଲୋକେସନ୍କୁ ଆମେ ଦେଖୁଛୁ ବଟ୍ ତାକୁ ଅଲଗା ପ୍ରସ୍ପେକ୍ଟିଭ୍ରୁ ଦେଖିହେବ ସେ ଲୋକେସନ୍କୁ, ତା'ର ୟୁଟିଲାଇଜ୍ ପ୍ରପର୍ ହେଇପାରିନି। ବଟ୍ ବହୁତ ଲୋକ ଫିଲ୍ମ ମେକର ଏବେକା ଏବେ ଯେଉଁ ଏବେ କିଛି ଫିଲ୍ମ ମେକର ଯେଉଁମାନେ ଚେଷ୍ଟା କରୁଛନ୍ତି ନୂଆ ଧରଣର ସିନେମା କରିବାକୁ, ତ ସେଇ ଭିତରେ ବି ଆମେ ଅଛୁ। ତ ଆମର ଫାର୍ଷ୍ଟ ମୋଟୋ ରହୁଛି କି ଆମ ଓଡ଼ିଆ ଲାଙ୍ଗୁଏଜ୍ଟା କେବଳ ଓଡ଼ିଆ ଦର୍ଶକ ଛାଡ଼ି ଯଦି ବାହାର ଦର୍ଶକ ବି ଦେଖନ୍ତେ, ଦେନ୍ ଆମ ରେଭିନ୍ୟୁଟା ଜେନେରେଟ୍ ହୁଅନ୍ତା। ଯଦି ଆଫ୍ଟର୍ ଫଣ୍ଡଟା ହେଉଛି ମ୍ୟାଟର କରେ ଗୋଟେ ସିନେମା ବନାଇବା ପାଇଁ, ମାନେ ଆଫ୍ଟର୍ ଅଲ୍ ପଇସାଟା ଗୋଟେ ବଜେଟ୍ଟା ଗୋଟେ ପ୍ରଡ୍ୟୁସର୍ଟେ ଦରକାର, ଯେଉଁଠିକି ସିନେମା ପାଇଁ ଏତିକି ପଇସା ଇନଭେଷ୍ଟ କରିପାରିବେ। ଯଦି ଗୋଟେ ପ୍ରଡ୍ୟୁସର୍ଟେ ଇନଭେଷ୍ଟ କରୁଛି ବଟ୍ ରିଟର୍ଣ୍ଣ ପାଉନାହିଁ, ତା ମାନେ ସେକେଣ୍ଡ ଟାଇମ୍ ଏକ୍ଜିଷ୍ଟିଂ କରୁ ସେ ଫିଲ୍ମ ବନାଇବାର ପ୍ରଡକ୍ସନ୍ ହାଉସ୍ ବନ୍ଦ କରିଦେବ। ଆଉ ଫିଲ୍ମ ଉପରେ ଡିପେଣ୍ଡ କରିଥିବା ଯେତେ କ୍ରିଉ ଅଛନ୍ତି, ଯେଉଁମାନେ 15 ବର୍ଷ ଧରି ଷ୍ଟ୍ରଗଲ୍ କଲେଣି, ଆମ ଭଳିଆ ଆମେ ବି 15 ବର୍ଷ ଦେଲୁଣି, ଆଉ କିଛି ଲୋକ 30 ବର୍ଷ ହେଲା ଦେଲେଣି, ତ ଫ୍ୟୁଚର୍ଟା କ'ଣ? କିଛି ନୁହଁ। ତେଣୁକରି ଆମେ ଯଦି ଭଲ ତିଆରି କରିବା ଦେନ୍ ମାର୍କେଟ୍ରେ ଏଇ ଫ୍ୟୁଚର୍ କଥାକୁ ନେଇକି ନା ଅନେକ ପ୍ୟାରେଣ୍ଟସ୍ ମଧ୍ୟ ସେ କଥା ଚିନ୍ତା କରନ୍ତି, ଯେଉଁମାନଙ୍କ ମାନେ ପୁଅ ଝିଅ ଏ ଲାଇନ୍ରେ ଆସିବାକୁ ଚାହୁଁଛନ୍ତି, ଟିକେ ଚିନ୍ତା କରୁଛନ୍ତି କି ଏ ଲାଇନ୍ରେ ଆକ୍ଚୁଆଲି ଫ୍ୟୁଚର୍ କ'ଣ, ଯେ ତୁ ଏ ଲାଇନ୍ରେ କାହିଁକି ଯିବୁ, ଏବେ ସେ ଡାଉଟ୍ଟା ଯେଉଁ ରହୁଛି ଟିକେ କ୍ଲିୟର୍ ହେଲାଣି ଲାଗୁଛି? ସେଇଟା କ୍ଲିୟର୍ ହେଲାଣି କାହିଁକିନା ମୁଁ କହିବି, ଏବେ ରିସେଣ୍ଟଲି ହିଁ ଆମେ ଆମେ ଜଣଙ୍କ ସହିତ ଆସୋସିଏଟ୍ ହେଇଛୁ, ଯେଉଁ ଡିପାର୍ଟମେଣ୍ଟଟା ଗୋଟେ ଭାଇଟାଲ ଡିପାର୍ଟମେଣ୍ଟ ଫିଲ୍ମକୁ, ଯେଉଁଟାକି ଆର୍ଟ ଆର୍ଟ ଡିପାର୍ଟମେଣ୍ଟଟା, ଯେଉଁଟା ଆମକୁ ଯାହା ଆମେ ଲୁକ୍ ଆଣ୍ଡ ଫିଲ୍ ଯେଉଁଟା ଦିଏ, ହଁ, ତ ଏବେ ରିସେଣ୍ଟଲି ଆମେ ଜଣଙ୍କ ସହିତ ଆସୋସିଏଟ୍ ହେଉଛୁ ଯେକି ସେ ସେଇ ଡିପାର୍ଟମେଣ୍ଟକୁ କୁ ବିଲଙ୍ଗ କରନ୍ତି ଆଉ ପାଠ ବି ପଢ଼ିଛନ୍ତି ସେଥିରେ, ତ ସିଏ ତ ଏଇ ଆମେ ବି ଚାହୁଁଥିଲୁ ଯେ ଯେମିତି ଏଜୁକେଟେଡ଼ ନଟ୍ ଓନ୍ଲି ଦି ଏକ୍ସପିରିଏନ୍ସ ୱାନ୍ ଯେମିତି ଚାଲିଛି ଆମର ରେଗୁଲାର ଇଣ୍ଡଷ୍ଟ୍ରିଟା ଆପଣ ଜାଣୁଥିବେ, ଯେ ତା ସହିତ ଗୋଟେ ଏଜୁକେଟ୍ ହେବାଟା ବି ସେଇ ଡିପାର୍ଟମେଣ୍ଟକୁ ବିଲଙ୍ଗ କରିକି ଯେକୌଣସି ଡିପାର୍ଟମେଣ୍ଟ ହଉ ସେଇଟା ଗୋଟେ ଭାଇଟାଲ ପାର୍ଟ ମାନେ ଫିଲ୍ମ ମେକିଂ ପାଇଁ। ତ ଆପଣ ଟେକ୍ନିକାଲି ଆଣ୍ଡ ଆସ୍ଥେଟିକାଲି ଆପଣ ପୁରା ମାନେ ଷ୍ଟ୍ରଙ୍ଗ ହେଇପାରିବେ ସେଇ ଟାଇମ୍ରେ, ତ ସେମିତି ଏଜୁକେଟେଡ଼ ମାସ୍ ହିଁ ଆସିବା ଦରକାର। ଆଣ୍ଡ ଏଠି ଫ୍ୟୁଚର୍ ଅଛି, ଅବଭିୟସ୍ଲି ଏଠି ଫ୍ୟୁଚର୍ ଅଛି, ଏଇଟା ଏମିତି ନାହିଁ ଯେ ଯେମିତି ମାନେ ପ୍ରାଇମ୍ ଯଦି ମୁଁ କହିବି ସମସ୍ତଙ୍କ ଘରେ ଘରେ ତ ସେଇଟା ଅଛି ଯେ ନାହିଁ ତୁ ଇଞ୍ଜିନିୟର ସାଙ୍ଗେ ସାଙ୍ଗେ ମାନେ କିଛି ଗୋଟେ ଆଫ୍ଟର ପ୍ଲସ୍ ଟୁ କି ଗ୍ରାଜୁଏସନ୍ ପରେ ନାହିଁ ମୁଁ ସେ ଏମ୍ ବି ଏ କରୁଛି, କାରଣ ଆପଣଙ୍କ ଘରେ ସେମିତି କିଛି ବାଧା ଦେଇନଥିଲେ, ଗୋଟେ ଲାଇନ୍ ଆପଣ ଯେତେବେଳେ ଚୁଜ୍ କଲେ ଆପଣଙ୍କୁ ସେଇ ପରମିସନ୍ ମିଳିଲା, କିନ୍ତୁ ସମସ୍ତଙ୍କ ଘରେ ସେଇଟା ମିଳେନି। ହଁ, ତ ମୁଁ ସେଇଟା କହିବାକୁ ଚାହିଁବି ଯେ ଡକ୍ଟର ହେଇଯା କି ଇଞ୍ଜିନିୟର ଯା ତୁ ଇଞ୍ଜିନିୟରିଂ କର କି ଡକ୍ଟର ପଢ଼େ, ତ ଏଇ ଜିନିଷ ଏଇଟା ବି ଗୋଟେ ପ୍ରଫେସନ୍ ଆଉ ଏଇଟିରେ ବି ବହୁତ ମାନେ ଆମେ ଅର୍ଣ୍ଣିଂ କରିପାରିବା, ୱେଲ୍ ଅର୍ଣ୍ଣିଂ ହେଇପାରିବ, ବଟ୍ କିନ୍ତୁ ସେଇଟାକୁ ଆପଣ ଯେଉଁଟା ଶିଖିକି ଆସିବା କଥା ସେଇଟା
ସେଇ ପ୍ରାୟୋରିଟିଟା ବି ରହିବା ଦରକାର, ସେ ଚେଞ୍ଜ ଆମେ ଦେଖୁଛେ। କିନ୍ତୁ ପିନାକି ଆପଣଙ୍କ ଯେମିତି ସିସିର କହିଲେ ତାଙ୍କ ବାହାରେ ମଧ୍ୟ ବହୁତ ସାରା ଏକ୍ସପିରିଏନ୍ସ ରହିଛି, ସେମିତି ଆପଣଙ୍କର କ'ଣ ସବୁ ଏକ୍ସପିରିଏନ୍ସ ରହିଛି ବାହାରେ କାମ କରିବାର? ଏକ୍ସପିରିଏନ୍ସ ମୁଁ ଟୋଟାଲି ମାନେ ଫିଲ୍ଡରେ ମୁଁ କହିବି ମୋର ନଥିଲା, କାହିଁକିନା ମୁଁ ଯେମିତି କହିଲି ମୁଁ ଭିଜୁଆଲ୍ ଏଡିଟର୍ ଥିଲି, ତ ମୋର ସବୁବେଳେ ଷ୍ଟୁଡ଼ିଓରେ ହିଁ ଥାଏ କାମ, କି ମୁଁ ଫ୍ରିଲାନ୍ସିଂ ବି କରୁଥିଲି, ଯେମିତିକି ସିରିଏଲ୍ସ ବି କରୁଥିଲି, ତ ଏକ୍ସପିରିଏନ୍ସ ମୋତେ ମୋର ସେଇଥିରେ ହିଁ ଭିଜୁଆଲ୍ ଏଡିଟର୍ ହିସାବରେ। ଏବେ ଯେତେବେଳେ ଆପଣ ଡିରେକ୍ଟର ହିସାବରେ କାମ କରୁଛନ୍ତି, ସେଇ କାମ ମଧ୍ୟ ଆଡ୍ ହେଉଛି ଆପଣଙ୍କର? ଆଡ୍ ହେଉଛି, ହଁ, ମାନେ ସେ ଯେମିତି ସିସିର କହିଲେ ଆଇଡିଆ ଆପଣ ଦେଇପାରୁଥିଲେ, ହଁ, ଆଇଡିଆ ଇନ୍ ଦ ସେନ୍ସ କି ଆମର ଆଇଡିଆଜ୍ ତ ମିଶିକି ରହେ, ଆମେ ଯାହା ବି ସ୍କ୍ରିପ୍ଟ ଆଡପ୍ଟ କରୁ ତା ଭିତରେ ଆଇଡିଆଜ୍ ଆମର ଦୁଇ ଜଣଙ୍କର ମିଶିକି ଥାଏ, କିନ୍ତୁ ଆମକୁ ଏତିକି ଲିମିଟେଡ୍ ହେଇଯାଏ ଯେ ଆମକୁ କ'ଣ କରିବାର ଅଛି, ନଟ୍ କି ଅନ୍ନେସେସରି କିଛି ବି ଗୋଟେ ଯାଅ ଯାହା ବି ସୁଟ୍ କରିଦିଅ ଆଣ୍ଡ ବି, ତ ୱି ଆର୍ ପ୍ରି ପ୍ଲାନ୍, ପୁରା ପ୍ଲାନିଂ ହେଇକି ଯାଏ ଅନ୍ ପେପର୍ ଆଣ୍ଡ ପେନ୍। ସେ ବିଷୟରେ ତ ବହୁତ କିଛି ଭାବିବା ପାଇଁ ପଡ଼ୁଥିବ, ଏବଂ ଆପଣଙ୍କୁ ଦର୍ଶକଙ୍କୁ ସେ ଯାହା ବି ଆପଣ ଭାବୁଛନ୍ତି ସେଇଟା ଦର୍ଶକଙ୍କୁ ଭଲ ଲାଗିବା ଦରକାର, ସେଇଟା ହେଉଛି ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଯେମିତିକି ଆପଣ ଶିଶିର କହିଲେ ଇଏ କିଛି ଗୋଟେ ଡିଫରେଣ୍ଟ ଆପଣ କରିବା ପାଇଁ ଚାହୁଁଛନ୍ତି, ଏବଂ ବାହାରୁ କେମିତି ରେଭିନ୍ୟୁ ଜେନେରେଟ୍ ହେଇପାରିବ, ତ ତା ପାଇଁ ବେଶୀ ଆପଣ ଗୁରୁତ୍ୱ ଦେଉଛନ୍ତି। ଏବେ ଆପଣଙ୍କ ଫିଲ୍ମ ଯେତିକି ବି ଆସିଛି ସେଥିରେ ଫ୍ରେଶର୍ମାନଙ୍କୁ କେତେ ସୁଯୋଗ ମିଳୁଛି? ଦେଖନ୍ତୁ, ଆମେ ତ ସବୁବେଳେ ଟ୍ରାଏ କରୁ କି ନୂଆ ଲୋକ କାମ କରନ୍ତୁ, ସବୁବେଳେ ପୁରୁଣା ଲୋକ ବି କାମ କରନ୍ତୁ, ସବୁ ମିଳିମିଶିକି ହଉ। ଏବେ ଏବେ ଦେଖନ୍ତୁ, ଏବେ ଏବେ ଷ୍ଟୋରୀ ଟେଲିଂ ଏତେ ଭାଷ୍ଟ ଏତେ ସ୍କେଲ୍ର ଆସିଲାଣି, ଏବେ ଇଚ୍ ଆଣ୍ଡ ଏଭ୍ରି କ୍ୟାରେକ୍ଟର ଇମ୍ପୋର୍ଟାଣ୍ଟ, ତେଣୁକରି ଆପଣ ଏକ୍ସପିରିଏନ୍ସ ଲୋକକୁ ନେବାକୁ ପଡ଼ିବ, ନୂଆ ଲୋକଙ୍କୁ ବି ନେଇକି କାମ କରିବାକୁ ପଡ଼ିବ, ମାନେ ଟେକ୍ନିକାଲି ହୁଅନ୍ତୁ କିମ୍ବା ଆକ୍ଟର ହୁଅନ୍ତୁ ଗୋଟେ ଫିଲ୍ମ ପାଇଁ। ନାଇଁ, ଡର ରୁହେ କି ନାହିଁ ନୂଆ ପିଲାଙ୍କୁ ଯଦି ନେଉଛି, ଆପଣ ଯେଉଁଟା ଚିନ୍ତା କରୁଛନ୍ତି ସେମାନେ ସେଇଟା ଠିକ୍ ଭାବରେ ତାର ଆଉଟପୁଟ୍ ମିଳିପାରିବ? ନାଇଁ, ସେଇଟା ସେଇଟା ଫାଷ୍ଟ ମିଟିଂରେ ଜଣାପଡ଼ିଯାଏ ନା, ମାନେ ଗୋଟେ ଲୋକଟେ ଯେତେବେଳେ ଜଣେ ଅଡିସନ୍ ଦେବାକୁ ଆସେ କିମ୍ବା ଜଣେ ଜଣେ ଗୋଟେ ଗୋଟେ ଇଣ୍ଟ୍ରାକ୍ସନ୍ ହୁଏ, ଗୋଟେ ମିଟିଂ ହୁଏ, ଗୋଟେ ଟେକ୍ନିକାଲ୍ ପର୍ସନ୍ ସାଉଣ୍ଡ ରେକର୍ଡିଷ୍ଟ ହଉ କିମ୍ବା ଜଣେ ଡିଓପି ହୁଅନ୍ତୁ କିମ୍ବା ଅନ୍ୟ କୌଣସି ଏଡିଟର୍ ହୁଅନ୍ତୁ, ତ ଫାଷ୍ଟ ମିଟିଂରେ ଜଣାପଡ଼ିଯିବ ସେ ଲୋକ ଭିତରେ କ'ଣ କନଫିଡେଣ୍ଟ ଅଛି, ଆଉ ଯଦି କନଫିଡେଣ୍ଟ ଅଛି ସେ ଯେମିତି ହେଲେ ଫିଲ୍ମଟା ଭଲସେ କରିଦେବ। କିନ୍ତୁ ଡିରେକ୍ଟର ହିସାବରେ କେତେ ବଡ଼ ଦାୟିତ୍ୱ ଆପଣ ଦୁଇ ଜଣ ଉପରେ ଥାଏ, ପୁରା ଫିଲ୍ମଟାକୁ ସମ୍ଭାଳିବା, ପ୍ରତି ଦିଗକୁ ଆପଣ ପୁରା ମାନେ ଟିକେ ଧ୍ୟାନରେ ରଖନ୍ତି, କେମିତି ଥାଏ? ସେଇ କଥା କହିଲେ ଆପଣ ଲୁକ୍ ଆଣ୍ଡ ଫିଲ୍ କଥା କହିଲେ, ତ ଏଇଟାରେ ଦେଖନ୍ତୁ ଫିଲ୍ମର ଯେଉଁ ଯେତେଟା ଆସ୍ପେକ୍ଟ ଅଛି, ଯେତେଟା ଡିପାର୍ଟମେଣ୍ଟ ଅଛି, ଗୁଡ଼ାଏ ଡିପାର୍ଟମେଣ୍ଟ ଅଛି, କଷ୍ଟ୍ୟୁମ୍, ହେୟାର ଷ୍ଟାଇଲ୍, ମେକଅପ୍, ଦେନ୍ ଆପଣଙ୍କର ପ୍ରଡ଼କ୍ସନ୍ ଡିଜାଇନିଂ ଯେଉଁଟା ଆର୍ଟ ଡିପାର୍ଟମେଣ୍ଟଟା କହୁଛନ୍ତି, ଦେନ୍ ଡିଓପି, ଦେନ୍ କଲର୍ ଗ୍ରେଡିଂ, ଏଡିଟିଂ, ଗୁଡ଼ାଏ ଡିପାର୍ଟମେଣ୍ଟ ଅଛି ତା ଭିତରେ, ତ ସମସ୍ତଙ୍କୁ କମ୍ବାଇନ୍ କରି ଗୋଟେ ଭଲ ଫିଲ୍ମଟେ ବନାଇବା ମାନେ ସେଇଟା ଡିଫିକଲ୍ଟ, କାରଣ ସମସ୍ତଙ୍କର ଇନପୁଟ୍ଟାକୁ ନେବାକୁ ପଡ଼ିବ ତା ଭିତରେ ଫିଲ୍ମ ଭିତରେ, ଯେ କେତେ ପୁଣି ପରିମାଣରେ ନେବାର ଅଛି। ଯେକୌଣସି କାମ କରନ୍ତି ଶିଶିର ଏବଂ ପିନାକି, କାହାର ଆପଣ ସଜେସନ୍ ନିଅନ୍ତି, କିଛି କାହାଠୁ ମାନେ ସଜେଷ୍ଟ ମାଗନ୍ତି? ହଁ, ସଜେସନ୍ ଇନ୍ ଦ ସେନ୍ସ କି ଆମେ ଫିଲ୍ମ କଲାବେଳେ ସଜେସନ୍ ଇନ୍ ଦ ସେନ୍ସ କି ଷ୍ଟୋରୀଟା ଯେତେବେଳେ ଫାଇନାଲ୍ କରୁ ଆମେ, ଆମେ ତ ଆଗ ଫାର୍ଷ୍ଟ ଆମେ ଚୁଜ୍ କରୁ କଣ୍ଟେଣ୍ଟଟା, କେଉଁ ପ୍ଲଟ୍ ଉପରେ କାହାଣୀଟା ଆକ୍ଚୁଆଲି ହେବା ଦରକାର, ଯେ କେଉଁଟା ନୂଆ ଲାଗିବ କିମ୍ବା ନୂଆ ଗୋଟେ ଟେଷ୍ଟ ଲାଗିବ ଯେ ଦେଖିବା ଭିୟର୍କୁ ଯେ ଓଡ଼ିଆ ଲାଙ୍ଗୁଏଜ୍ରେ ଗୋଟେ ନୂଆ ଜିନିଷ ହେଉଛି ବୋଲି, ସେଇଟାକୁ ଫାର୍ଷ୍ଟ ପ୍ରାୟୋରିଟି, ମାନେ ୱାନ୍ ଲାଇନ୍ଟା ଫାର୍ଷ୍ଟ କ୍ଲିଅର୍ ରହୁ ଯେ କାହାଣୀଟା ଏଇଠୁ ଷ୍ଟାର୍ଟ ହେଲା ଏଇଠି ଏଣ୍ଡ ହେଉଛି, ଦେନ୍ ଆମେ ଡିସ୍କସନ୍ ପରେ ଥାର୍ଡ ପର୍ସନ୍ ଆମ କ୍ରି ମେମ୍ବର ଯେଉଁମାନଙ୍କୁ ଭାବୁ ଯେ ଫିଲ୍ମରେ କାମ କଲେ ଆମକୁ ବେଷ୍ଟ ଆଉଟପୁଟ୍ ମିଳିପାରିବ, ଡିସ୍କସନ୍ ଗୁଡ଼ାଏ ଲୋକଙ୍କ ସାଙ୍ଗରେ କରୁ ଯେ ଆମେ ଷ୍ଟୋରୀଟା କେମିତି ଲାଗୁଛି, ଏ ଷ୍ଟୋରୀ ଭଲ ଲାଗୁନି ଦେନ୍ ସେଇଠି ବନ୍ଦ କରିଦେବା ବେଟର, ମାନେ ଜବରଦସ୍ତି ଗୋଟେ ଷ୍ଟୋରୀଟାକୁ ନେଇ ଗୋଟେ ଟିମ୍ ୱାର୍କ କାମ କରୁ। ରାଇଟ୍ ରାଇଟ୍। ଯେମିତିକି ଆମେ ପିନାକି ଆଲୋଚନା କରିଲେ ଆପଣଙ୍କର ଯେଉଁ ଯେତିକି ଫିଲ୍ମ ଆସିଛି ତା ଭିତରେ ଏପର୍ଯ୍ୟନ୍ତ ଦର୍ଶକଙ୍କର ସବୁଠାରୁ ଭଲ ଫିଡ଼ବ୍ୟାକ୍ କେମିତି ପାଇଛନ୍ତି କେଉଁ ଫିଲ୍ମକୁ ନେଇ? ମୁଁ କହିବି ଚରିତ୍ର, ଲାଷ୍ଟ ୟେସ୍ ଫାର୍ଷ୍ଟ ଫିଚର୍ ଫିଲ୍ମ ଆମର, ତ ଚରିତ୍ରର ଯେଉଁ ରେସ୍ପନ୍ସଟା ଆମେ ପାଇଛୁ ପୁରା ଅନଏକ୍ସପେକ୍ଟେଡ୍ ଥିଲା, କାହିଁକିନା ମୁଁ ତା'ର ପଛରେ ଗୋଟେ ସର୍ଟ ଷ୍ଟୋରି ଅଛି ମୁଁ କହିବା ପାଇଁ ଚାହିଁବି, ଯେ ଚରିତ୍ର ସ୍କ୍ରିପ୍ଟଟା ଆମର 2020 ଫାଇନାଲ୍ ହେଇକି ଆପ୍ରୁଭ୍ ହେଇକି ଆମେ ୱାନ୍ ଫ୍ଲୋର୍ ଯାଇଥିଲୁ, ଆଣ୍ଡ ତା'ର 2 ଇୟର୍ସ ପୂର୍ବରୁ ହିଁ ଆମେ ସ୍କ୍ରିପ୍ଟ ଏଠି ସବୁଆଡ଼େ ଆମେ ସ୍କ୍ରିପ୍ଟ ସବୁ ରିନାଉଣ୍ଡ ଚ୍ୟାନେଲ୍ସ ହଉ ପ୍ରଡ୍ୟୁସର୍ସ ହୁଅନ୍ତୁ କୁହନ୍ତୁ, ତ ଆମେ ସମସ୍ତଙ୍କୁ ପିଚ୍ କରିଛୁ, ବଟ୍ ସବୁଆଡ଼େ ଗୋଟେ ହିଁ କ୍ୱେଶ୍ଚିନ୍ ସେମାନଙ୍କର ଆନ୍ସର୍ ରିପ୍ଲାଏ ଥାଏ ଯେ ଏଇ ଏଇ କାଇଣ୍ଡର ଷ୍ଟୋରୀ ଏଠି ଚାଲିବନି, ଆଉ ଏଇ କାଇଣ୍ଡର ଷ୍ଟୋରୀକୁ ଆମ ଓଡ଼ିଆ ଲୋକ ପସନ୍ଦ କରନ୍ତିନି। ଆଚ୍ଛା, ହଁ, ତ ମୁଁ ଏଇଟା ମୁଁ କୋଟ୍ ସବୁବେଳେ କରିବା ପାଇଁ ଚାହେଁ ଯେ ଓଡ଼ିଆ ଲୋକମାନେ କ'ଣ, ଓଡ଼ିଆ ଲୋକମାନେ ଆମେମାନେ ନା, ତ ଆମେମାନେ ଯଦି ମାନେ ଦେଖନ୍ତୁ ଅଲଗା ରିଜନାଲ୍ସକୁ ଆମେ ଦେଖୁଛେ,
ডিফরেন্ট ডিফরেন্ট কাইন্ড অফ স্টোরি টেলিং আমি দেখুছে তো কাহিকি যেতলে আম আম আড়ক কথাটা পলে আসছি যে আমি বি আমার আম ইন্ডাস্ট্রি কু আম রিজনাল ল্যাঙ্গুয়েজ কু নেকি আমি বি স্টোরি টেলিং ডিফরেন্ট কাইন্ড অফ এক্সপেরিমেন্ট করি পারিবা তো সেতবেলে আমি কাই রেস্ট্রিক্টেড করে দেউছু নিজকু যে আমি নাই আমি এটা করিবানি বলি সেমিত তো নহে না তো এই জিনিসটাকে আমাকে বহু আফেক্ট করেছিলা এন্ড এইতে টিকে পরিবর্তনর আবশ্যকতা বি রহুছি কি লোক বি পরিবর্তন চাহুছ ইয়েস ইয়েস এইটা কথাটা হচ্ছে কোন মানে আমো ইন্ডাস্ট্রিটা যদি বা 85 ইয়ার কভার করি গেল 85 একটা বহুত লম্বা টাই বহুত লম্বা বহুত লম্বা মানে কত জেনারেশন আসি তা ভিতর আসি চলে তো কয়া ভিতর হচ্ছে যে গুড টাইম রে স্টোরি রে যদি আপনো বলিউড কু দেখিবে কি অন্য ল্যাঙ্গুয়েজ কু দেখিবে স্টোরিরে বহুত পরিবর্তন আসছে যদি মু আপনো কহিবি তো ওড়িয়া ইন্ডাস্ট্রিরে কাহি কি নাই কাহি কি নাই মানে কথা হচ্ছে কোন সেইতি পাই লোককু বোধ হয় ওড়িয়া ফিল্মটা ভালো লাগুনি মানে যদি চেঞ্জেস আমি কিছু আনি পারছি আগুকো মধ্যে বহুত কিছু পরিবর্তন আমি দেখি পারি স্টোরিটা চেঞ্জ হলা মানে লোকক আগ্রহ বড়িও ঠিক আছে আজি পর্যন্ত এই যে লম্বা জার্নি ভিতরে দুইজন দুইজনক সাথ দেই আসছন্দে কিন্তু আফটার ম্যারেজ এই সব জিনিস আপনক পাই কত মাত্রা রে ইজি হে পারছি দেখো দু যেহেতু এইটা আমার প্রফেশন দেন এটা এই প্রফেশনটাকে কি কাহু ডাকিকি আপনার করে পারিবে না ভিতর আসা দরকার বেসিক্যালি আর্ট ফর্ম যেতে প্রফেশন আছে পেন্টিং হোক সিঙ্গিং হোক এটা কাহু ডাকিকি আপনার করে পারিবে কিন্তু এটা হাজবেন্ড ওয়াইফ হিসাবরে অধিক টিকে কমফোর্টেবল ফিল করন্তি রাইট হ্যাঁ রাইট কথাটা হচ্ছে কমু এইতে এই লাইনটা কইলি কি মানে যেহেতু এইটা আমার ভিতরে আছে এই যে ফিল্ম মেকিংটা আমি এত ভালো পাউছি কিংবা আমার মাইন্ড ভিতরে আছে আমি ফিল্ম মেকার আজ ফিল্ম মেকার আমি এস্টাব্লিশ হওয়া চাহ মাইন্ডে গোটে ক্রিয়েটিভ জিনিস না দুইজন একাটি হল পরে কোণ হচ্ছে না সেটা আহরি ইজি হচ্ছে কাম করা আমি কামটা কাম ভাল লাগু না মানে সপোজ যে কামটা আপনার ভালো পাওয়া আউ ভগবান কৃপার আপনার সেটা সুযোগ মিলব সেই প্রফেশনরে যা বহুত রেয়ার লোক মিলে ওয়ার্ল্ডে বহুত কম লোক অনেক যেটি চাহুয়া প্রফেশনরে অনেক তো যদি আপনার মিলল তো আপনার অটোমেটিকালি কোণ হব সেটা আপনার ভালো পাইব রহব সেটা কামটা কাম ভাল লাগবে না আপনার লাগবে না অফিস যাচ্ছি আপনার লাগবে না কামর আর প্রেসারটা রহব না আপনার হাত কামটা করে প্রেসারই রহে না মানে সমস্ত উপরে তো প্রেসার তো আলগা রয়েল লিটিল বিট রহব বাট সেটা ম্যানেজ হুয়ে হবে কিন্তু একাঠি রহবা পরে মু পিনাকিঙ্কু পচারিবে ঘরে মধ্য ইয়াকু নেকি চর্চা হুয়ে ফিল্মকু নেকি কোণ করিবা কোণ প্রজেক্ট আসিব কোণ স্টোরি লাইন রহব ঘরে বি চর্চা হুয়ে ঘরে তো মানে হাজবেন্ড ওয়াইফ আমি মানে অন স্ক্রিন কিন্তু হাজবেন্ড ওয়াইফ ভাড়া মানে বিলকুল নেই আমার ফ্রেন্ডলি হ্যাঁ মানে আমার থিঙ্কিং আমার থট আমার কথাবার্তা হি খালি ফিল্মকু নেকি হুয়ে গোটে সেকেন্ড গোটে মিনিট বি আমি কোনসি আমার পার্সোনাল ইস্যুজ কু বি নেকি আমি যেতিকি মানে চর্চা করি পারুনি টাইম হি মিলেনি সেতিবে মু সেটা কইবাকু চাইবি কিন্তু আমি ফিল্ম কু রিলেটেড ফিল্ম কু নেকি ইন্ডাস্ট্রি কু নেকি কোন করি হব আম ল্যাঙ্গুয়েজ কু নেকি কোন করি পারিবা তো সেইটা আমার কমপ্লিটলি ডিসকাশনস এন্ড আমার টপিক হি সেইটা রুহে কথাবার্তার তো সেই টাইম রে মানে অলগা প্রফেশন হেইতলে মেবি সেটা ম্যাচ বিলকুল তো করি নথান্তা যেহেতু কি আমি সেম এন্ড দুজন দুজনকু বি বুঝিপারু এন্ড টাইম তো এমতিরে বি মিলি যায় একাঠি রহিবা পাই যদি মোর অলগা হেইতান্তা কি তাঙ্কর অলগা হেইতান্তা সেটা বহুত বহুত প্রবলেমেটিক হেইতান্তা সিচুয়েশনটা আপনারা বুঝুথিবে তো এই আমার টাইম পাই কা উই আর লাকি যেতবে রাস্তাটা বি আপনক পাই টিকে সহজ হই যাইছি এবো উভয়ঙ্কর উভয়ঙ্ক পাই সাপোর্ট রইছে যেমতি কি আপন কহুতলে সেসেরে বে গটে নুয়া তড়কা দেবা পাই চাউচন্দি তা ভিতরে সববলে চর্চা হউছে বে অলিউড ইন্ডাস্ট্রি রে গটে আমি কই পারিবা যে ইয়ে হউছে গটে ডিবেটেবল টপিক সববলে কন্টেন্ট কাহি কি ভালো আসুনি কন্টেন্ট কো নে সববলে চর্চা হউছে কেমতি কন্টেন্ট কো নে কি আপন চিন্তা করছো চিন্তা সেইটা তো মানে আপন গটে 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 লোক মানে আপন অডিয়েন্স কো কোন দেবে দেবে আপনার দেখিবা জিনিস দেবে না নূয়া দেবে বিকজ অফ তাঁকু আমি রেভিনিউটা কলেকশন করুছে আপনার যেকোনো ওয়ার্ল্ডের গোটে এইটা গোটে গিভ এন্ড টেক্র কথা যদি আপনার যেমি দেবে আপনার সেমি পাইবে তো কথা হচ্ছে আফটর অল সিয়া যে আমি গোটে নূয়া স্টোরিরে এক্সপেরিমেন্ট করবার নূয়া কাহিনীরে আমি কাম করবানি তো লোক তো সেই মানে লোক গোটে গোটে এন্টারটেন হয়ে লোক যাচ্ছেন সে গোটে কিছু গোটে দেখা চাহুছে নূয়া জিনিস ফিল্ম গোটে অলগা মিডিয়ামটে লোক চাহে যে যে পয়সাটা দেউছি মতো সেই সেই লেভেলর সেই স্ট্যান্ডার্ড ভালো সিনেমাটা দরকার সে ট্রেলর দেখি ইমপ্রেস হচ্ছে পোস্টর দেখি ইমপ্রেস হচ্ছে দেন সে থিয়েটরকে যাচ্ছি সে আপনার পয়সা দেব টাইম দেব আর যদি থিয়েটর গলাপরে দেখব যেটা কোস মু গতকালি গোটে চ্যানেল ডবরে দেখিছিল সিনেমাটা আজ পুঁ ওড়িয়ারে দেখুছি তো ইমপ্রেসনটা কোণ হব আফটর অল গোটে মানে সেই যে পেনটা অবভিয়সলি পয়সা বি দেব টাইম বি দেব আপনার বুঝিপারছেন যা অডিয়েন্সর পরসপেকটিভ্রু সে বি এক্সপেক্ট করুছি যে আমার ল্যাঙ্গুয়েজরে আমার ওড়িশাটু ভাবুছি ভালো মার্কেট আর কেউ নাই কারণ অন্য মানে সব উপরক পড়লে
ଆମେ ବହୁତ ଜିରୋରେ ଅଛେ ତ ଏଇଟା ହିଁ ଗୋଟେ ଜାଗା ଯେଉଁଠିକି ବହୁତ କିଛି କରିବାର ସ୍କୋପ୍ ଅଛି। ଏଇ ଫିଲ୍ମ ଲାଇନ୍ରେ ଆପଣଙ୍କର ବ୍ୟାକ୍ବୋନ୍ ଏବଂ ବ୍ୟାକ୍ ସପୋର୍ଟ ହେଇକି ସବୁବେଳେ କିଏ ରହି ଆସିଛନ୍ତି, ସବୁ କ୍ଷେତ୍ରରେ ଆପଣଙ୍କୁ ଏକଦମ ସପୋର୍ଟ ମିଳିଛି? ସପୋର୍ଟ କହିଲେ ମୋ ବଡ଼ ଭାଇ ସୁଧୀର କୁମାର ସାହୁ, ଯିଏକି ମୋତେ ଏଇ ପ୍ରଫେସନ୍ରେ ଆସିବା ପାଇଁ ଫିଲ୍ମ ସ୍କୁଲ୍ରେ ଆଡ଼ମିସନ୍ ନେବା ପାଇଁ ସିଏ ମୋତେ କହିଥିଲେ ପଢ଼ିବା ପାଇଁ। ମେବି ମୋ ଭିତରେ କିଛି ଗୋଟେ ଏଇ ଯେଉଁ ପେଣ୍ଟିଂ ସିଙ୍ଗିଂ ଏଗୁଡ଼ାକ ସବୁ କଲେଜ ସ୍କୁଲ୍ ଟାଇମ୍ରେ ଥିଲା, ତ ସେ କହିଲେ କି ନାଇଁ ଫିଲ୍ମ ମେକିଂଟା ଗୋଟେ ଅଲଗା ଜିନିଷ, ତ ମୋତେ ଏଇ ପ୍ରଫେସନ୍ ଆସିବାକୁ। ତ ଗୀତ ଗାଆନ୍ତି ସିସିର? ଗୀତ ମୁଁ ଗାଉଥିଲି, ଗାଉଥିଲି ମାନେ ଏମିତି ଶିଖୁଥିଲି କ୍ଲାସିକାଲ କିଛି କଲେଜ ବା ସ୍କୁଲ ଟାଇମ୍ରେ। ତାପରେ ସେ ଆର୍ଟ ଲାଇନ୍ରେ ହିଁ ଆପଣଙ୍କୁ ଆଗକୁ ନେବା ପାଇଁ ସେ ଚିନ୍ତା କରିଲେ, ଏବେ ବଡ଼ ଭାଇ କେତେ ଖୁସି ଅଛନ୍ତି ଆପଣଙ୍କର ଏଇ ସଫଳତାକୁ? ଡେଫିନେଟଲି ଖୁସି ଥିବେ। ତ ଆମେ କିଛି ଚର୍ଚ୍ଚା କରନ୍ତି ଆପଣ ଯେ ଫିଲ୍ମକୁ ନେଇକି? ହଁ ବିଲକୁଲ, ସିନେମାକୁ ନେଇକି ଆମେ ଓଭର ଫୋନ୍ରେ ବହୁତ ସମୟ କଥା ହେଉ, ଓଡ଼ିଆ ସିନେମାକୁ ନେଇକି କେଉଁ ଷ୍ଟାଣ୍ଡାର୍ଡ ସିନେମା ହେଉଛି, କ'ଣ ହେଉଛି କ'ଣ ନାହିଁ, ବହୁତ ଡିସ୍କସନ୍ କରୁ। ତ ଫର୍ଷ୍ଟ ଫିଲ୍ମର କିଛି ରିଭ୍ୟୁଜ୍ ଆପଣଙ୍କ ମାନେ ଫ୍ୟାମିଲି ମେମ୍ବରଙ୍କ ତରଫରୁ କିଛି ମିଳିଛି ପିନାକୀ? ହଁ ରିଭ୍ୟୁଜ୍ ତ ବହୁତ, ମୁଁ ଯେମିତି କହୁଥିଲି ଆମେ ପ୍ରିଭିୟସ୍ କଥାରେ ଯେଉଁଟା କଥା ହେଉଥିଲେ ଯେ ଆମକୁ ବହୁତ ବୁଷ୍ଟ କରିଛି ଚରିତ୍ରର ରିଭ୍ୟୁଜ୍ଟା ଆକ୍ଚୁଆଲି, ଯେମିତି ଆମେ ଫିଡ଼ବ୍ୟାକ୍ ଯେଉଁଟା ମାନେ ପ୍ରଡ୍ୟୁସର୍ସ ରୁ ପାଇଥିଲେ ଯେ ଏଇଟା ଏମିତି ଷ୍ଟୋରି ଟେଲିଂ ଚାଲିବନି, ତ କମ୍ପ୍ଲିଟଲି ତାର ଅପୋଜିଟ୍ ଆମେ ବହୁତ ବଢ଼ିଆ ରିଭ୍ୟୁଜ୍ ପାଇଛୁ। ଆଣ୍ଡ ଫ୍ୟାମିଲି ମେମ୍ବର ତ ସେମାନେ ଅବଭିଅସ୍ଲି ଭଲ ହିଁ କହିବେ ସେମାନେ। ଆଣ୍ଡ ଯେଉଁ ମୁଁ ପର୍ଟିକୁଲାର କହିବି ଏଇ କଥା ଯେ ଷ୍ଟୋରି ଟେଲିଂ ଆମେ କଣ୍ଟେମ୍ପରେରି ଷ୍ଟୋରି ଟେଲିଂ ଏବେ ଯେଉଁ ଟାଇପ୍ର ଚାଲିଛି, ମାନେ ଚାଲିଛି ଇନ୍ ଦ ସେନ୍ସ କି ଅଲଗା ରିଜନାଲ୍ସରେ ଆମେ ଯେମିତି ଲାଙ୍ଗୁଏଜ୍ରେ ସବୁ ଦେଖିଲେଣି ଆମର ଏଠି ହେଉନି, ତ ଆମକୁ ସେଇଟା କ'ଣ ଲାଗୁଛି ନା ନାଇଁ ଏଇଟା ଆମକୁ ଆକ୍ସେପ୍ଟେବଲ୍ ନୁହେଁ, ତ ସେଇ ଷ୍ଟୋରି ଟେଲିଂକୁ ନେଇକି ହିଁ ଆମକୁ କିଛି ନୂଆ ଦେଖାଇବାର ଅଛି। ଆପଣ ଯେମିତି ସୁଜିତ ସିରକାରଙ୍କର ଦେଖିପାରିବେ, ଯେମିତି ପିକୁ ଦେଖିଥିବେ କି ତାଙ୍କର ତାଙ୍କ ଗ୍ରାଫ୍ଟା ଆକ୍ଚୁଆଲି ମୁଁ କହିବାକୁ ଚାହୁଁଛି ଯେ ପିକୁ ହଉ କି ପିଙ୍କ ହଉ କି ତାଙ୍କର ବିକି ଡନର ହଉ, ବିକି ଡନର ଆଣ୍ଡ ଆଉ ଗୋଟେ ସରି ମୁଁ ଭୁଲି ଯାଉଛି ଗୁଲାବ ସୀତାବ, ତାଙ୍କ ଗ୍ରାଫ୍ଟା ଦେଖନ୍ତୁ, ଦେ ଆର୍ ହି ଇଜ୍ ନଟ୍ କନଷ୍ଟାଣ୍ଟ କି ଗୋଟେ ବାଲାନ୍ସ କି ଗୋଟେ ଜର୍ନର୍ରେ ସେ କରୁନାହାନ୍ତି, ଡିଫରେଣ୍ଟ ଡିଫରେଣ୍ଟ ଏକ୍ସପେରିମେଣ୍ଟ କରୁଛନ୍ତି ଆଣ୍ଡ ଷ୍ଟୋରି ଟେଲିଂକୁ ନେଇକି ବେସିକାଲି ମୁଁ କହିବାକୁ ଚାହୁଁଛି। ସେମାନେ ବେସିକାଲି କଣ୍ଟେଣ୍ଟ ଓରିଏଣ୍ଟେଡ୍ ହିଁ? ୟେସ୍, କଣ୍ଟେଣ୍ଟ ଓରିଏଣ୍ଟେଡ୍, କାହିଁକି ହଁ ଜଷ୍ଟ ମୁଁ ଟିକେ କହିଦିଏ ଯେ ମାନେ ଆମେ କନେକ୍ଟ ହେବା କାହା ସହିତ, ଅଡିଏନ୍ସ ସହିତ ନା, ତ ଅଡିଏନ୍ସର ଯେଉଁ ରିଆଲିଟିଟା ଦେଖିବାକୁ ଚାହୁଁଛି, ମାନେ ଯେମିତି ଆପଣଙ୍କର ସ୍ଲାଇସ୍ ଅଫ୍ ଲାଇଫ୍ ହେଲା, ମାନେ ଆପଣଙ୍କ ଜର୍ନି ମାନେ ଥ୍ରୁ ଆଉଟ୍ ଆପଣଙ୍କ ଲାଇଫ୍ର କୌଣସି ଗୋଟେ ଇନ୍ସିଡେଣ୍ଟ ହେଲା, ହାପି ମୋମେଣ୍ଟ ହଉ କି ସ୍ୟାଡ୍ ମୋମେଣ୍ଟ ହଉ, ସେଇ ଜିନିଷଟା ଆଜିକାଲି ଆମେ ସବୁ ଦେଖୁଛେ ପିକ୍ଚରାଇଜେସନ୍ ଏକଦମ ମାନେ ନ୍ୟାଚୁରାଲ ରିଆଲିଷ୍ଟିକ, ଏମିତି ନୁହଁ କି ଆଗରୁ ଆମେ ଯେମିତି ଫିଲ୍ମ ଗୁଡା ଦେଖୁଥିଲୁ ସମସ୍ତେ ମାନେ ଗୋଟେ ଭାବନାରେ ହଜି ଯାଉଥିଲା ସେମିତି କିଛି ଗୋଟେ ଘଟୁଛି, ବଟ୍ ଏବେ ସବୁ ଏକଦମ ରିଅଲ। ବଡ଼ ଏକ୍ସାମ୍ପଲ୍ଟେ ଦେବି, ଗୋଟେ ହିତିକ ରୋଶନ ସାର୍ଙ୍କର ଯେଉଁ ଫିଲ୍ମ ଦେଖିଥିବା ଆଗରୁ, ସେ କେତେ ଷ୍ଟାଇଲିସ୍ ଆଉ ଗ୍ଲାମରିୟସ୍ ଦେନ୍ ଆକ୍ସନ୍ ଫିଲ୍ମ ଆଉ ରୋମାଣ୍ଟିକ ଫିଲ୍ମ ଗୁଡ଼ାଏ କରିଛନ୍ତି, ଏ ଲାଷ୍ଟ ଫିଲ୍ମ ତାଙ୍କର ଦେଖିବା ସୁପର 30, ମାନେ ସେ କେଉଁ କାଇଣ୍ଡର ସିନେମାଟେ, ମାନେ ବିକାଶ ଭେଲ ତାର ଡିରେକ୍ଟର ଅଛନ୍ତି, ବଟ୍ ସେମାନେ ଏବେ ବୁଝିଗଲେଣି ଯେ ଦଙ୍ଗଲ ଦେଖିଦିଅନ୍ତୁ ଆମେରିକା, ସେ କ'ଣ ରୋମାଣ୍ଟିକର ନୁହଁ କି ନାଚ ଆସୁନି ନା ଆସୁ, ମାନେ ଏବେ ଏବେ ହେଇଯାଇଛି କାହାଣୀ ଯେ ଏବେ ଆପଣ କେତେ ଅଥେଣ୍ଟିକାଲି ପ୍ରେଜେଣ୍ଟ କରୁଛନ୍ତି ଆଉ କେଉଁ ୱେରେ ପ୍ରେଜେଣ୍ଟ କରୁ, ଆଉ ଏଣ୍ଟରଟେନ୍ ୱେରେ ପ୍ରେଜେଣ୍ଟ କରୁଛନ୍ତି। ଆପଣ ଦେଖନ୍ତୁ ଯେଉଁମାନେ ବଲିଉଡ଼କୁ ଲିଡ଼୍ କରୁଛନ୍ତି ଯେ ଆକ୍ଟରମାନେ, ସେଇମାନେ ଏବେ କଣ୍ଟେଣ୍ଟ ଆଉ ଷ୍ଟୋରିଟାକୁ ମେନ୍ଲି ପ୍ରାଧାନ୍ୟ ଦେଉଛନ୍ତି, ମୋତେ କେଉଁ ଟାଇପ୍ର କାହାଣୀରେ କାମ କରିବାର ଅଛି, କାହାଣୀଟା ଷ୍ଟାର୍ଟିଂରୁ ଚୁଜ୍ କରି ଆପଣ ଭୁଲ୍ କରିଦେଲେ ଦେନ୍ ଫାଇନାଲି ଥିଏଟର୍ରେ ସେଟା ଜଣାପଡ଼ିଯିବ କ'ଣ କରିବାର ଅଛି। ଆଉ ଅନେକ ଆକ୍ଟରଙ୍କୁ ବି ଆମେ ଦେଖୁଛନ୍ତି ବଲିଉଡ଼ରେ ଏବେ ସେମାନେ ସେଇଆଡ଼କୁ ମୁହାଁଉଛନ୍ତି ଯେ କଣ୍ଟେଣ୍ଟ, ଆୟୁଷ୍ମାନ ଖୁରାନାଙ୍କ କଥା କୁହନ୍ତୁ, ବିକି କୌଶଲ, ସବୁ ଏମାନେ ସମସ୍ତେ ଏବେ କଣ୍ଟେଣ୍ଟ ଓରିଏଣ୍ଟେଡ୍ ଫିଲ୍ମ ଦେଖୁଛନ୍ତି, ତାପରେ ସାଇନ୍ କରୁଛନ୍ତି। ତ ସେଇ ଆମେ ଯଦି ସମସ୍ତେ ସେଇଆ ହିଁ ଚିନ୍ତା କରନ୍ତେ ଯେ ଭଲ କଣ୍ଟେଣ୍ଟଟି ଆସିବ, ନିଶ୍ଚିତ ଭାବେ ଯେଉଁମାନେ ଚରିତ୍ର ଆପଣ ନେବା ପାଇଁ ଚାହୁଁଛନ୍ତି ସେତେ ଆଗ୍ରହ ପ୍ରକାଶ କରିବେ। ଆମର ଆକ୍ଚୁଆଲି ବହୁତ ଆକ୍ଟର ଅଛନ୍ତି, ବହୁତ ଟ୍ୟାଲେଣ୍ଟେଡ୍, ଓଡ଼ିଶାରେ କଳାର କେବେ ଅଭାବ ନଥିଲା କି ଆଜି ବି ନାହିଁ। ମେନ୍ କଥା ହେଉଛି ଯେହେତୁ ଷ୍ଟୋରିରେ ଏକ୍ସପେରିମେଣ୍ଟ ହେଉନାହିଁ, ଆକ୍ଟରମାନଙ୍କୁ ବି ସ୍କୋପ୍ କେଉଁଠି ମିଳିବ ଯେ ନୂଆ କ୍ୟାରେକ୍ଟର କରିବାକୁ, ସେମାନେ ବି ବୋର୍ ହେଇଯାଉଥିବେ, ଅବିୟସ୍ଲି ବୋର୍ ହେଲେଣି। ବହୁତ ବହୁତ ଆକ୍ଟର ଅଛନ୍ତି ଯେଉଁମାନେ ଲାଇଫ୍ ମାନେ 30-30 ଇୟର୍ ହେଇଗଲାଣି, ସେମାନେ ସେ ଗୋଟେ ସିଙ୍ଗଲ୍ କ୍ୟାରେକ୍ଟର ହିଁ କରିଚାଲିଛନ୍ତି, କିଛି ଆସିନି, ସବୁବେଳେ ସେଇ ଗୋଟେ ସେମ୍ ଟାଇପ୍ର, ସେଇ ଗୋଟେ ଟାଇପ୍ର କଷ୍ଟ, ସେମ୍ ଲଭ୍ ଷ୍ଟୋରି
ଅବିୟସଲି ନା ହଁ ଗୋଟେ ଫ୍ୟାମିଲି ଡ୍ରାମାକୁ ନେଇକି ସେ ସବୁ ଚାଲିଛି ଲଭ ଷ୍ଟୋରୀ କେମ ଲଭ ଷ୍ଟୋରୀ ଯେମିତି ମୁଁ କହିବି ଆପଣ ଲଭ ଷ୍ଟୋରୀ ଯେମିତି କି ଆପଣଙ୍କର ଅନ୍ଧାଧୁନ ଗୋଟେ ଫିଲ୍ମ ତା ଭିତରେ ଲଭ ବି ଅଛି ବଟ୍ ସେଟା କ୍ରାଇମ୍ ଡ୍ରାମାଟା କୋଉ କୋଉ ପ୍ରସ୍ପେକ୍ଟିଭ ଡିରେକ୍ଟର ବନେଇଛନ୍ତି ମିଷ୍ଟର ରାଘବନ ଯେଉଁ ବନେଇଛନ୍ତି ଫିଲ୍ମଟାକୁ ଅଲଗା ଗୋଟେ ବନେଇଛନ୍ତି ତ କାହାଣୀର ଏକ୍ସପେରିମେଣ୍ଟଟା ହେଲେ ହିଁ ବହୁତ କ୍ୟାରେକ୍ଟରକୁ ମିଳିବ ଆପଣ ଯଦି ଫିଲ୍ମଟା ଆପଣଙ୍କୁ ଆପଣ ଯଦି ମାଇଣ୍ଡଫୁଲି ଭାବିବେ ଗୋଟେ ଘଟଣାଟାକୁ ଆପଣ ଯେକୌଣସି ଫିଲ୍ମ ଆପଣଙ୍କୁ ଭଲ ଲାଗିଥିବ ତା କ୍ୟାରେକ୍ଟରଟା ଭଲ ଲାଗିଲେ ହିଁ ଆପଣ ଫିଲ୍ମ ଭଲ ଲାଗେ ଆପଣ ସୋଲେର ଏକ୍ସାମ୍ପଲ୍ ନିଅନ୍ତୁ ଆପଣ କ୍ୟାରେକ୍ଟର ଇଣ୍ଟରେଷ୍ଟିଂ ଲାଗିଲେ ହିଁ ଆପଣ ଫିଲ୍ମ ଭିତରକୁ ଯିବେ କ୍ୟାରେକ୍ଟରଟା ଆପଣ ଇଣ୍ଟରେଷ୍ଟ ଲାଗୁ ନାହିଁ ଦେନ୍ ଆପଣ ଇଣ୍ଟରେଷ୍ଟିଂ କମିଯିବ ଫିଲ୍ମଟା ହିଁ ବୋରିଂ ଲାଗିବ ଷ୍ଟାର୍ଟିଂ କଥା ହବ ଆଗକୁ ଦେଖନ୍ତୁ ଆଫ୍ଟର ଅଲ୍ ଆପଣ ମୁଁ ସେଇ କଥା ପୁଣି କହିବି ଦୁନିଆର ଯେକୌଣସି ଲାଙ୍ଗୁଏଜ୍ର ସିନେମା ଦେଖନ୍ତୁ ତା ନିଜର ଭାଷାକୁ ନେଇକି ତାର ନିଜର ଶବ୍ଦକୁ ନେଇକି ସେମାନେ ଟାଇଟଲ୍ଟା ଦିଅନ୍ତି ଏମିତି ହେବା ଦରକାର ଅଥେଣ୍ଟିକ୍ ହେବା ଦରକାର କାହାଣୀ ସାଙ୍ଗରେ ଟାଇଟଲ୍ଟା ଯିବା ଦରକାର କାହାଣୀ ସାଙ୍ଗରେ ଗୋଟେ ଫିଲ୍ମ ଟାଇଟଲ୍ଟା ବହୁତ ହଁ କ୍ୟାରେକ୍ଟରକୁ ନେଇକି ମ୍ୟାଟର କରେ ତ କ୍ୟାରେକ୍ଟରଟା ପୁରା କେତେ କ୍ୟାଚି ହେବା ଦରକାର ମାନେ ଟାଇଟଲ୍ଟା ଗୋଟେ ମାନେ ମାନେ କ'ଣ କହିବେ ମାନେ ଯେମିତିକି ଗୋଟେ ମାନେ କଭର ପେଜ୍ଟା ନା ଗୋଟେ ମାନେ ଗୋଟେ ବୁକ୍ର ଗୋଟେ କଭରଟା ମାନେ ସେଟାକୁ ଆପଣ ସେ ଟାଇଟେଲ୍ଟା ହିଁ ଆପଣଙ୍କୁ ଗୋଟେ ଆଇଡେଣ୍ଟିଟି ତିଆରି କରେ କି ଏଇ ସିନେମାଟା ଏଇଆ ଏଇଆ କ'ଣ ହେଇଥିବ ବିଷୟ ଏଠି ହଁ ବେସିକାଲି ଆମର ଓଡ଼ିଆ ଲାଙ୍ଗୁଏଜ୍ ବହୁତ ଲମ୍ବା ଲମ୍ବା ଆସୁ କିନ୍ତୁ ଏଇ ଯେଉଁ ଚରିତ୍ର ଚରିତ୍ର ଫିଲ୍ମରେ ମୁଁ ଅନେଷ୍ଟଲି ପଚାରିବି ନାଁଟି ଆକ୍ଚୁଆଲି ସଜେଷ୍ଟ କିଏ କରିଥିଲେ ଆପଣ ଦୁଇ ଜଣଙ୍କ ଭିତରୁ କିଏ ପ୍ରଥମେ ଚାହେଁ ମାନେ ଭାବିଥିଲେ କି ଏ ନାଁଟା ଦେବା ଦରକାର ଚରିତ୍ରଟା ପିନାକୀ ଭାବିଥିଲେ ଯେହେତୁ କି ଆମେ ପ୍ଲେ ଅଫ୍ କରୁଥିଲୁ ଡିଫରେଣ୍ଟ କ୍ୟାରେକ୍ଟର୍ସକୁ ନେଇକି ତାଙ୍କ ଭିତରେ ସେ ଭିତରେ ସେମାନେ ପାଞ୍ଚଟା ଚରିତ୍ର ଥିଲେ ତ ସେ କ୍ୟାରେକ୍ଟର୍ସକୁ ଯେହେତୁ କି ଆମେ ପ୍ଲେ ଅଫ୍ କରିବାର ଥିଲା ତ ସେଥିପାଇଁ ଆମେ ଟାଇଟଲ୍ଟା ଚରିତ୍ର ବୋଲି ରଖିଲୁ ଥ୍ୟାଙ୍କସ୍ ଟୁ ପ୍ରଡକ୍ସନ୍ ହାଉସ୍ ଯିଏ କରିଛନ୍ତି ମଞ୍ଜୁରୀ ଯେଉଁଟା ପ୍ରଡ୍ୟୁସ୍ କଲେ ସୋ ସେମାନେ ବହୁତ ସ୍କୋପ୍ ଦେଲେ ଆମକୁ ଫ୍ରିଡମ୍ ଦେଲେ କି ମାନେ ଆପଣମାନେ ଆପଣ ସ୍ୱଇଚ୍ଛାରେ ଫିଲ୍ମ ଗୋଟେ କଥା ମୁଁ ଜାଣିବାକୁ ଚାହିଁବି ଆମ ଓଡ଼ିଶାରେ ଅନେକ ଟ୍ୟାଲେଣ୍ଟ ରହିଛି କିନ୍ତୁ ଲାଗୁଛି କି ସେ ଟ୍ୟାଲେଣ୍ଟକୁ ସୁଯୋଗ ଦିଆଯାଉନି ନା ହଉଛି ମିଳୁଛି ରାଇଟ୍ ହଉ ନାଇଁ ନାଇଁ ମିଳୁନାହିଁ ସତ କଥା କହିଲେ ମିଳୁନାହିଁ କ'ଣ ପାଇଁ ମିଳୁନାହିଁ ନା ଏଠି ଆକ୍ଚୁଆଲି ଟେଷ୍ଟର ଯେଉଁ ଭାରିଏସନ୍ଟା ରହୁଛି ମାନେ ଟେଷ୍ଟ ଆପଣ ଆପଣ ଫିଲ୍ମଟାକୁ କେଉଁ ପ୍ରସ୍ପେକ୍ଟିଭ୍ ଦେଖୁଛନ୍ତି ପ୍ରଡକ୍ସନ୍ ହାଉସ୍ ଫିଲ୍ମଟାକୁ କେଉଁ ପ୍ରସ୍ପେକ୍ଟିଭ୍ ଦେଖୁଛି ଆପଣ ଗୋଟେ କଣ୍ଟେଣ୍ଟ ପିଚ୍ କରୁଛନ୍ତି ନେଇକି ଗୋଟେ ପ୍ରଡ୍ୟୁସର୍ ପାଖରେ ସିଏ କ'ଣ ବୁଝିପାରୁଛନ୍ତି ନାଇଁ ଗୋଟେ ଟ୍ରେଣ୍ଡ ଆମେ ଦେଖୁଛେ ଯିଏ ଡିରେକ୍ଟର ଅଛନ୍ତି ତାଙ୍କୁ ଫିଲ୍ମ ପରେ ଫିଲ୍ମ ଅଫର୍ ଦିଆଯାଉଛି ଗୋଟେ ମାନେ ଗୋଟେ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ସେଇ ଡିରେକ୍ଟରଙ୍କ ସେଇଟା ବହୁ ଡିମେରିଟ୍ ମାନେ ମାନେ ସେଇଟା ମାନେ ଗୋଟେ ଇମ୍ପାକ୍ଟ ପକାଏ ଇଣ୍ଡଷ୍ଟ୍ରି ଉପରେ ଯଦି ଗୋଟେ ଡିରେକ୍ଟରର ଫିଲ୍ମଟା ସେତିକି ଆପ୍ରୋଚିଂ ଲାଗୁନାହିଁ ଅଡିଏନ୍ସ ସେତିକି ଭ୍ୟାଲ୍ୟୁ ଦେଉନାହାନ୍ତି ସେମିତି ଲୋକଙ୍କୁ ବାରମ୍ବାର ଫିଲ୍ମ ମିଳିଚାଲୁଛି ମାନେ ବେସିକାଲି ଆମ ଇଣ୍ଡଷ୍ଟ୍ରିରେ ଆମର ଏଇଟା କାମ ବୋଲି ଭାବିଛନ୍ତି ନା ମାନେ ଏଇଟା ଯଦି ଆପଣ କାମ ଭାବିବେ ଗୋଟେ ଗୋଟେ ମାନେ ଗୋଟେ ଦେଖନ୍ତୁ ଗୋଟେ ଡିରେକ୍ଟରକୁ ମ୍ୟାକ୍ସିମମ୍ ତିନିଟା ଫିଲ୍ମରେ ଏକ୍ସପେରିମେଣ୍ଟ କରିବା ଦରକାର ପ୍ରଡକ୍ସନ୍ ଆଉ ସ୍କୋପ୍ ଦିଏ ଫାର୍ଷ୍ଟ ଫିଲ୍ମ ଠିକ୍ ଅଛି ଚାଲିଲାନି ସେକେଣ୍ଡ ଫିଲ୍ମ ଠିକ୍ ଚାଲିଲାନି ବଟ୍ ଆମ ଟୋଟାଲି କ'ଣ ଗୋଟିଏ ବେସ୍ କରିବା ଯେ ଲାଇଫ୍ର କ'ଣ ଏମିତି ଗୋଟେ ଆଇଡିଓଲୋଜି ଉପରେ ବଞ୍ଚି ହେବ କି ମୁଁ ଲାଇଫ୍ ସାରା କେବଳ ମିମିକ୍ରି କରିବି ମୁଁ ନିଜର ଆଇଡେଣ୍ଟିଟି କିଛି ନାହିଁ ଆମେ ଆମ ଇଣ୍ଡଷ୍ଟ୍ରିର ମିମିକ୍ରି ଆକ୍ଚୁଆଲି ମିମିକ୍ରି କରିକି ଷ୍ଟାର୍ ତ କେହି ୱାର୍ଲଡ଼ରେ କାହିଁ ହେବାର ମୁଁ ଜାଣିନି ବିକଜ୍ ଅଫ୍ ଅରିଜିନାଲିଟି ଆଇଡେଣ୍ଟିଟି ହିଁ ପରିଚୟ ଦେବ ସେଇଥିପାଇଁ ଆମର ଓଡ଼ିଆ ସିନେମାରେ ପରିଚୟ କାହିଁକି ନାହିଁ ନା ଆମେ ମିମିକ୍ରି କରୁ ଆମେ ଯଦି ଅରିଜିନାଲିଟି ଫୋକସ୍ କରିବା ଅଟୋମେଟିକାଲି ଆମକୁ ରେସ୍ପେକ୍ଟ ମିଳିବ ଆମ ନିଜ ଲୋକମାନେ ଆମକୁ ରେସ୍ପେକ୍ଟ ଦେଉନାହାନ୍ତି ବାହାର ଲୋକ ତ କଥା ଛାଡ଼ନ୍ତୁ ବୁଝିପାରିଲେ ମୁଁ ବି ଭିତରେ ଇଣ୍ଡଷ୍ଟ୍ରି ଆର ଆମେ ବି ପର୍ସନ୍ ବଟ୍ ଦୁଃଖ ଲାଗୁଛି ଏହା ଯେ ଏବେ ଜିରୋରେ ଅଛେ କିନ୍ତୁ ଆଶା କରୁଛୁ କିନ୍ତୁ ଇଣ୍ଡଷ୍ଟ୍ରି ଏଠି କିନ୍ତୁ ବହୁତ ସ୍କୋପ୍ ଅଛି କରିବା ପାଇଁ ବହୁତ ମେହନତ କରନ୍ତୁ ଆପଣ ବଜେଟ୍ ଯେତିକି ମିଳୁଛି ସେଇ ଭିତରେ ଏକ୍ସପେରିମେଣ୍ଟ କରିବାକୁ ଟ୍ରାଏ କରନ୍ତୁ କି ନୂଆ କରନ୍ତୁ ତା ଦ୍ୱାରା କ'ଣ ହବ ନା ଧର ଆଉ ଜଣେ ଫିଲ୍ମ ଡିରେକ୍ଟର ଯୋଉ ଇଣ୍ଡଷ୍ଟ୍ରି ଆମର ଭାଇମାନେ କାମ କରୁଛନ୍ତି ଆଉ ଗୋଟିଏ କଥା ଆମେ ଦେଖୁଛନ୍ତି ଏବେ ଯେତିକି ଫିଲ୍ମ ଆସୁଛି ସମସ୍ତେ କି ଚାହୁଁଛନ୍ତି ଇଣ୍ଡିଆ ବାହାରେ ସୁଟ୍ କରିବା ଆମକୁ ସେଇ ଛାପ ଦରକାର ଯାହା ଆମେ ବଲିଉଡ଼ରେ ଦେଖୁଛନ୍ତି କେବଳ ଟଙ୍କା ଖର୍ଚ୍ଚ କଲେ ଆଉ ସେଇ ମାନେ ପିକ୍ଚର ଗୁଡ଼ାକ ହୁଏ ନାହିଁ ପଇସା ପଇସା ଖର୍ଚ୍ଚ କଲେ ମ୍ୟାମ୍ କିଛି ହୁଏ ନାହିଁ ଆକ୍ଚୁଆଲି ପ୍ରାକ୍ଟିକାଲ କଥା ଆଫ୍ଟର ଅଲ୍ ଆସ୍ଥେଟିକାଲି ଷ୍ଟୋରୀ ଆପଣ ଯଦି ଦଙ୍ଗଲ ଦେଖିବେ ସୁପର 30 ଦେଖିବେ ଆପଣ ଆର୍ଟିକଲ 15 ଦେଖିବେ ଯେଉଁ ଫିଲ୍ମଟା ଥିଲା ସେ ଫିଲ୍ମଟା 300 crore ଖର୍ଚ୍ଚ କରିଛି ମାନେ ରେଭିନ୍ୟୁ ସେମାନେ ପାଇଛନ୍ତି ଲିମିଟେଡ୍ ବଜେଟ୍ ଇନଭେଷ୍ଟ କରିକି ତାହେଲେ ସେଠି କ'ଣ ସେଠି ଆମ ଆମର ବେଲ୍ଟରେ ହିଁ ଆମର ରୁରାଲ୍ରେ ଆମର ଆମ ଭିତରେ ହିଁ ଏବେ ଦେଖନ୍ତୁ ଇଣ୍ଡିଆ ବାହାର ଫିଲ୍ମ ମାନେ 95% ସୁଟ୍ ହିଁ ହେଉନି ଏବେ ସବୁ ଦେଖିବେ ମ୍ୟାକ୍ସିମମ୍ ଆମ ନିଜର ଲୋକାଲ ଆମର ଲୋକାଲିଟି ଏଇ ଲାଙ୍ଗୁଏଜ୍ ଆଉ ଏଇ ଲୋକେସନକୁ ଜିଓଗ୍ରାଫିକୁ ନେଇକି ଫିଲ୍ମ ହେଉଛି କିନ୍ତୁ ଆଉ ଗୋଟେ କଥା ଅଡିଏନ୍ସଙ୍କ ମାନେ ସେମାନଙ୍କର ମଧ୍ୟ ଗୋଟେ ଚିନ୍ତାଧାରା ରହୁଛି କି ଯଦି ଅଲିଉଡ଼ ଫିଲ୍ମ ଆସୁଛି
ଏମିତି ହେଇଥିବ ମାନେ ଆଗୁଆ ହିଁ ସେମାନେ ପ୍ରେଡିକ୍ଟ କରି ଦିଅନ୍ତି କି ନାଇଁ ଏ ଫିଲ୍ମଟା ଏଇଆ ହେଇଥିବ ଯଦି ବଲିଉଡ଼ର ସେମ୍ ସ୍ଟୋରୀ ଲାଇନ୍ ଯଦି ସେମ୍ ପିକ୍ଚର୍ ଯଦି ଆସୁଛି କହିବେ ନାଇଁ ବହୁତ ଭଲ ହେଇଥିବ କାହିଁକି ଏମିତି ଆକ୍ଚୁଆଲି ମେଣ୍ଟାଲିଟି ମୁଁ ଆପଣଙ୍କୁ ସେୟାର କରୁଛି ସେଇ ଗୋଟେ ଜିନିଷଟେ ମାନେ ମାନେ ମୁଁ ସେୟାର କରିବି ବହୁତ ଡେପ୍ଥର କଥାଟା ମେବି ମାନେ କେମିତି କ'ଣ ଲାଗିବ ଜାଣିନି ଗୋଟେ କଥାଟା ହେଉଛି ଦେଖନ୍ତୁ ଯେତେବେଳେ ଆପଣ ବଧାଇ ହୋ ଦେଖିଛନ୍ତି ସେ କଣ୍ଟେଣ୍ଟଟା ଯଦି ଗୋଟେ ପ୍ରଡ୍ୟୁସର୍କୁ ଶୁଣେଇବେ ଯିଏ ଗୋଟେ ମ୍ୟାଚ୍ୟୁର ପିଲାଟେ ଅଛି ଆଉ ଗୋଟେ ଅଫିସରେ ଜବ୍ କରୁଛି ଆଫ୍ଟର ଏଜୁକେସନ୍ ତା ମାଆଟା ହଠାତ୍ କିନା ପ୍ରେଗନେଣ୍ଟ ହେଉଛି ହଁ ସେ କାହାଣୀଟାକୁ ଶୁଣିଲା ପରେ ଫ୍ରଣ୍ଟରେ ବସିଥିବା ପ୍ରଡ୍ୟୁସର୍ଟା କ'ଣ ଇମାଜିନ୍ କରେ ଏଇଟା ଗୋଟେ ନନ୍ସେନ୍ସ ଜିନିଷଟା ମେ ବି ଲୋକ ପବ୍ଲିକ୍ ଗୁଡ଼ା କ'ଣ ଗୋଟେ ବେକାରୀ କଣ୍ଟେଣ୍ଟ ମେକିଙ୍ଗରେ ଗୋଟେ ଷ୍ଟୋରିଟାକୁ ସେଇ କାଇଣ୍ଡର ବନାଯାଇପାରେ ଯେମିତିକି ଥାପଡ଼ ଦେଖିଥିବେ ଆପଣ ଯଦି ଗୋଟେ କାଇଣ୍ଡର କାହାଣୀ ତ ଛୋଟିଆ ଯେଉଁ ମାଇକ୍ରୋ କଣ୍ଟେଣ୍ଟ ଯେଉଁଟା ପିନାକି କହିଲେ ସେତେବେଳେ କି ଆମ ଭିତର ଲାଇଫ୍ର ଥିବା ଯେଉଁ କିଛି ମୋମେଣ୍ଟକୁ ନେଇକି ସିନେମା ଏବେ ହେଉଛି ତ ଆମର ଯେଉଁ ଆପଣ ଯେଉଁ କହିଲେ କି ଲୋକ ଭାବି ଦେଉଛନ୍ତି ଆଗୁଆ କ'ଣ ମାନେ ଆମ ଭାବିବାର ବଡ଼ କାରଣ ହେଉଛି ଏହା ଯେ 30 ବର୍ଷ 25 ବର୍ଷ ଆଣି ଯଦି ଆପଣ ମିମିକ୍ରି କରିବେ ଆଉ ଅଫିସ୍ ସିନେମା ଗୁଡ଼ା ଦେବେ ଲୋକଙ୍କର ବିଲିଭ୍ କେଉଁଠୁ ଆସିବ ଆପଣ ନିଜେ କହୁନାହାନ୍ତି ଯେତିକି ସମୟ ସମୟଟା ହରେଇବାର ବେଶ ସମୟ ଲାଗେନି ମାନେ ଗୋଟେ ଟ୍ରଷ୍ଟ ଆପଣଙ୍କୁ ଭାଙ୍ଗିବାର ବେଶ ସମୟ ଲାଗେନି କିନ୍ତୁ ତାକୁ ପୁଣି ଆଉ ଥରେ କନେକ୍ଟ କରିବାର ଯୋଡ଼ିବାର ସେଟା ବହୁତ ଟାଇମ୍ ଲାଗେ ଆଣ୍ଡ ଏଇଟାକୁ ବି ଆମକୁ ବହୁତ ଟାଇମ୍ ହିଁ ଲାଗିବ ଯୋଉମାନେ ଆମଠୁ ଦୂରେଇ ଯାଇଛନ୍ତି ନାଇଁ ମୁଁ ଗୋଟେ ପ୍ରଶ୍ନ ପଚାରିବି ଆମେ ଏବେ ଦେଖୁଛେ ବହୁତ ଟ୍ୟାଲେଣ୍ଟେଡ୍ ଡିରେକ୍ଟର ମାନେ ମଧ୍ୟ ଅଛନ୍ତି ଭଲ କୋରିଓଗ୍ରାଫର ବି ଅଛନ୍ତି ନୂଆ ନୂଆ ଆମେ ଦେଖୁଛେ ନୂଆ ନୂଆ ଚେହେରା ଆସୁଛନ୍ତି କିନ୍ତୁ ସୁଯୋଗ କେଉଁଠି ନା କେଉଁଠି ଓଡ଼ିଶାରେ ଟିକେ କମ୍ ରହୁଛି ଯଦି ସେମାନଙ୍କୁ ସୁଯୋଗ ଦିଆଯାଏ ବହୁତ କିଛି ଆମର ମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଆଗକୁ ଆମେ ଦେଖୁଛେ କି ସେ ଡେଭଲପମେଣ୍ଟ ୟେସ୍ କାହିଁକି ନୁହେଁ ମାନେ ଏଇଟା ଏଇଟା ଖାଲି ଆମେ ମେକର୍ ଚାହିଁଲେ ହେବନି ଏଇଟାକୁ ଆମ ପ୍ରଡ୍ୟୁସର୍ସମାନଙ୍କୁ ବି ସେଇଟା ଦେଖିବାକୁ ପଡ଼ିବ ଧ୍ୟାନ ଦେବାକୁ ପଡ଼ିବ ଯେ ଏ ଡିଫରେଣ୍ଟ ଷ୍ଟୋରି ଟେଲିଂ ଉପରେ ଯେମିତି କହିଲେ ସୁଯୋଗଟା କେମିତି ଦେବ ମାନେ ଏକ୍ସପେରିମେଣ୍ଟ କଲେ ଡିଫରେଣ୍ଟ ଷ୍ଟୋରିଜ୍ ଆସିଲେ ସେମାନେ ସେଇଟାକୁ ଅଗ୍ରି କରିବେ ଯେ ହଁ ତମେ ଏମିତି କାମ କର ଯେମିତି ସିସିର କହିଲେ ବଧାଇ ହେଉ ଯଦି ଆମେ ଏଇ କଣ୍ଟେଣ୍ଟକୁ ନେଇକି ଏଇଠି କେଉଁଠି ପିଚ୍ କରିଥାନ୍ତେ ତ ସିଏ ଅରିଜିନାଲ ରାଇଟିଙ୍ଗ ଆମର ନାହିଁ ନା ପ୍ରଡକ୍ସନ ହାଉସ୍ ବି ବୁଝିପାରୁନାହାନ୍ତି ଯେ ମୁଁ ଯେଉଁ ସ୍କ୍ରିପ୍ଟଟା ଦେଖୁଛି ସେ ୱାର୍ଡରୁ ସ୍କ୍ରିନ୍କୁ ଯେଉଁ ପ୍ରେଜେଣ୍ଟ ହବ ସେଟା କେଉଁ ଇମାଜିନେସନ୍ ରହିବ ସେଇଟା ହିଁ ଡିପେଣ୍ଡ କରେ ଫେଥ୍ କରିବା ଦରକାର ଏମିତି ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି ଯେଉଁଥିରେ କି ଡିରେକ୍ଟର ମାନେ ମଧ୍ୟ ଫୋକସ୍ କରିବା ଦରକାର ଏବଂ ଯେଉଁମାନେ ବିଶେଷ କରି ପ୍ରଡ୍ୟୁସର ରହୁଛନ୍ତି କେଉଁଠି ନା କେଉଁଠି ତାଙ୍କୁ ଦାବି ଦେଉଛନ୍ତି ତାଙ୍କୁ କରିବା ପାଇଁ ଦେଉନାହାନ୍ତି ବୋଲି ଏମିତି ଅଭିଯୋଗ ଆସୁଛି କିନ୍ତୁ ଆପଣଙ୍କର ନୂଆ ଫିଲ୍ମ ଆଗକୁ କ'ଣ ଆସୁଛି ଆମ ଦର୍ଶକଙ୍କୁ ଜଣେଇଦେବେ କାରଣ ଡାଲଚିନି ଗୋଟେ ଫିଲ୍ମ ଆସୁଛି ଯେଉଁଟାକି ଗୋଟେ ମାନେ ଓଡ଼ିଶାର ମେ ବି ସେଇଟା ହବ ଫାଷ୍ଟ ଗୋଟେ ଜର୍ନି ବେସ୍ଡ ଲଭ୍ ଷ୍ଟୋରି ଟ୍ରାଭେଲ ଲଭ୍ ଷ୍ଟୋରିଟା ହବ ଡାଲଚିନି କାହିଁକି କ'ଣ ଆକ୍ଚୁଆଲି କନସେପ୍ଟ ଆକ୍ଚୁଆଲି ଡାଲଚିନି ସିକ୍ରେଟ ୟେସ୍ କୁହନ୍ତୁ ସେଟା ସିକ୍ରେଟ ହିଁ ରଖିବାକୁ ପଡ଼ିବ ପରେ ଜଣା ପଡ଼ିବ ଓକେ କିନ୍ତୁ ଯେତେ ବି ଆପଣଙ୍କର ଫିଲ୍ମ ଆସିଛି ଲୋକଙ୍କ ଭିତରେ ସେଇ ଏକ୍ସାଇଟମେଣ୍ଟ ଥାଏ କି ଆମେ ସବୁ ପିକ୍ଚର ଗୁଡ଼ାକ କେଉଁ ପ୍ଲାଟଫର୍ମରେ ଦେଖିପାରିବୁ ଅନେକଙ୍କ ମାନେ ମାଇଣ୍ଡରେ ଆସେ କାରଣ ଥିଏଟର ତ ଏବେ ବନ୍ଦ ରହିଛି ଯେତେବେଳେ ଥିଏଟର ଓପନ୍ ଥିଲା ସମସ୍ତେ ଯାଉଥିଲେ କିନ୍ତୁ ଯେତେ ଗୁଡ଼ାକ ଆମେ ଏବେ ଦେଖୁଛୁ ଗୋଟେ ସର୍ଟ ଫିଲ୍ମର ଯେଉଁ ଟ୍ରେଣ୍ଡ ଚାଲିଛି ଅନେକ ଲୋକଙ୍କ ଭିତରେ ଥାଏ କି ଦେଖିବା ପାଇଁ ସେ ଫିଲ୍ମଟି କିନ୍ତୁ ଦେଖିପାରୁନାହାନ୍ତି ଏଇସବୁ ପ୍ଲାଟଫର୍ମକୁ ନେଇକି ଆପଣ କ'ଣ କହିବେ ମୁଁ କହିବି ଦେଖନ୍ତୁ ଓଡ଼ିଶାରେ ଏବେ ପ୍ଲାଟଫର୍ମ ଗୁଡ଼ାଏ ଅର୍ଗାନାଇଜେସନ୍ କଲେଣି ପ୍ରଡ୍ୟୁସର୍ କିଛି ଇନିସିଏଟ୍ ନେଇଛନ୍ତି ତାଙ୍କୁ ଧନ୍ୟବାଦ ଦେବା ଯେ ସେମାନେ ଓଡ଼ିଶା ପାଇଁ ଚିନ୍ତା କରିଛନ୍ତି ଦ୍ୟାଟ୍ ଟୁ କି ଆଉ ଆଉଟ୍ ରହିଲା ଆମର ଯେଉଁ କଣ୍ଟେଣ୍ଟ ଗୁଡ଼ାକ ଯେହେତୁ କି ଚରିତ୍ର ଫିଲ୍ମଟା ଆମେ 2020 ସେଇଟାକୁ ଆମେ ପ୍ଲାନ୍ କରିଥିଲୁ ରିଲିଜ୍ କରିବା ପାଇଁ ମାର୍ଚ୍ଚ ପରେ ତ ଲକ୍ଡାଉନ୍ ଏପର୍ଯ୍ୟନ୍ତ ପ୍ରପର୍ କ୍ଲାରିଟି କିଛି ମିଳିଲାନି ଥିଏଟର୍ ଖୋଲିବା ପାଇଁ 1 ଇୟର୍ ପରେ ଏଇ ବର୍ଷ ସେମାନେ ମାର୍ଚ୍ଚରେ ରିଲିଜ୍ କଲେ ଫାଇନାଲି ଟେଲିଭିଜନ୍ରେ ବାଧ୍ୟ ହେଲେ 1 ଇୟର୍ ୱେଟ୍ କଲେ ମାନେ ପ୍ରଡକ୍ସନ୍ ହାଉସ୍କୁ ଧନ୍ୟବାଦ 1 ଇୟର୍ ୱେଟ୍ କରିବା ଗୋଟେ ପଇସାଟା ଇନଭେଷ୍ଟ ହେଇଛି ତାଙ୍କର ତାପରେ ଆଉ ଅଲଗା ଯେଉଁ ଆମର ଯଦି ସର୍ଟ ଫିଲ୍ମ ଗୁଡ଼ାକ ଯେଉଁଗୁଡ଼ା ଆମେ କରିଛୁ ତାକୁ ଆପଣ ଦେଖିପାରିବେ ଗୋଟେ ବହୁତ ନ୍ୟାସନାଲି ପ୍ଲାଟଫର୍ମ ନ୍ୟାସନାଲ ପ୍ଲାଟଫର୍ମ ଗୋଟେ ଅଛି ରୟାଲ ଷ୍ଟାକ୍ ଲାର୍ଜ ସର୍ଟ ଫିଲ୍ମ ତା ଭିତରେ ଇଣ୍ଡିଆର ବହୁତ ଟପ୍ ଡିରେକ୍ଟର ମାନଙ୍କର ଅଛି ଆଉ ବଡ଼ ବଡ଼ ଆକ୍ଟରମାନଙ୍କର ଫିଲ୍ମ ଅଛି ତା ଭିତରେ ଆମର ଓଡ଼ିଆ ଗୋଟେ ଫିଲ୍ମ ଅଛି ଫର୍ଚା ଯେଉଁଟା କହିଲେ ଓଡ଼ିଆ ଟାଇଟେଲ୍ ଆମେ ଦେଇଛୁ ସେଟାକୁ ଦେନ୍ ଆଉ ଗୋଟେ ସ୍ୱାହା ଥିଲା ଯେଉଁଟାକି କ୍ୟାନ୍ସରେ ସର୍ଟ କଣ୍ଟ୍ରେ ହଁ ସେଇଟା ଗୋଟେ ଟାଟା ସ୍କାଏ ସର୍ଟସରେ ସେ ଫିଲ୍ମଟା ଆସୁଛି ତ
ଏମିତି କିଛି ପ୍ଲାଟଫର୍ମ ଅଛି ଠିକ ଅଛି ଯେହେତୁ ସମୟ ବି ସରି ଆସିଲାଣି ଗୋଟେ ଘଣ୍ଟାର ସମୟ କେମିତି ବିତିଗଲା ଆମକୁ ଆଦୌ ଜଣା ପଡ଼ିଲାଣି ବହୁତ ବହୁତ ଧନ୍ୟବାଦ ପିନାକୀ ଏବଂ ସିସିର ଆପଣ ଦୁଇ ଜଣଙ୍କୁ ଆଜି ଆମ କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ ଥ୍ୟାଙ୍କ ୟୁ ସୋ ମଚ୍ ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ ଦର୍ଶକ ବନ୍ଧୁ ସମୟ ହୋଇଛି ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ ପୁଣି ଦେଖା ହେବ ଆସନ୍ତାକାଲି ଆଉ ଜଣେ ନୂଆ ଅତିଥିଙ୍କ ସହିତ ସେ ପର୍ଯ୍ୟନ୍ତ ଉଭୟଙ୍କୁ ବିଦାୟ ଦିଅନ୍ତୁ ନମସ୍କାର ନମସ୍କାର ପ୍ରଣାମ ଓଡ଼ିଶା।